ମିସ୍ ଲରା ୱାକର କାରାଗାରର ଆବଦ୍ଧ କୋଠରୀ ମଧ୍ୟରେ ରହି ନିଜର ଅତୀତ ଜୀବନର ସଂଘର୍ଷମୟ କାହାଣୀକୁ ଲେଖିବା ଆରମ୍ଭ କରିଥିଲେ। 1950 ମସିହା ଜାନୁଆରୀ ମାସ 18 ତାରିଖ ସକାଳ 8:30 ପେନ୍ସିଲିଭେନିଆ ଟର୍ମିନ୍ସରେ ଆସି ଟ୍ରେନ୍ ରହିଲା। ଗାଡ଼ିରୁ ଓହ୍ଲାଇ ଦେଖେ ଷ୍ଟେସନ ବିଦ୍ୟୁତ ଆଲୋକରେ ପ୍ଲାବିତ। ଏତେ ବଡ଼ ଷ୍ଟେସନ, କେଉଁ ଆଡ଼କୁ ଯିବି, କିପରି ଯିବି କିଛି ଠିକ୍ କରିପାରିଲିନି। କିଛି ଦୂର ଗଲା ପରେ ଜାଣିଲି ଷ୍ଟେସନଟି ଗୋଟିଏ ଭୂମିତଳ ଷ୍ଟେସନ, ପିଟ୍ସବର୍ଗ ଭଳି ଭୂମି ଉପରେ ନୁହେଁ। ମାଟି ତଳେ ଏତେ ବଡ଼ ଷ୍ଟେସନ ହୋଇପାରେ ବୋଲି ମୋର ଯେଉଁ ସନ୍ଦେହ ଥିଲା ତାହା ଆଖି ସାମ୍ନାରେ ଦେଖି ଦୂର ହେଲା। କିଛି ଦୂର ଗଲା ପରେ ଦେଖିଲି ଷ୍ଟେସନ ବାହାରକୁ ଯିବା ପାଇଁ ବାଟ, ଭୂମିତଳ ଷ୍ଟେସନରୁ ଉପରକୁ ଯିବା ପାଇଁ ଲିଫ୍ଟର ବ୍ୟବହାର ଥିବ ବୋଲି ସେଠାକୁ ଗଲି। କିନ୍ତୁ ସେଠାରେ ଲିଫ୍ଟ ପରିବର୍ତ୍ତେ ଗତିଶୀଳ ପାହାଚର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେଲି। ଲିଫ୍ଟର ବ୍ୟବହାର ବହୁ ଲୋକଙ୍କ ପାଇଁ ସୁବିଧାଜନକ ନୁହେଁ ବୋଲି ସେଗୁଡ଼ିକ କାଳେ ବହୁଦିନରୁ ବିଦାୟ ନେଲେଣି। ଯେଉଁଠାରେ ସର୍ବଦା ଲୋକଙ୍କ ଯିବା ଆସିବା ଲାଗି ରହିଛି ସେଠାରେ ଏହି ଗତିଶୀଳ ପାହାଚ ହିଁ ଏକମାତ୍ର ସମ୍ବଳ। ନ୍ୟୁୟର୍କ ସହରର ବିରାଟତା ସମ୍ବନ୍ଧରେ ଆଗରୁ ମୋର ଯେଉଁ ଧାରଣା ଥିଲା ତାହା ଏହିଠାରୁ ଦୃଢ଼ୀଭୂତ ହେଲା। କ'ଣ କରିବି, ସନ୍ଦିଗ୍ଧ ଚିତ୍ତରେ ଗତିଶୀଳ ପାହାଚରେ ଗୋଡ଼ ଦେଲି। ଉପରକୁ ଆସି ସିଧାସଳଖ ଚାଲିଲି ମଟର ଷ୍ଟାଣ୍ଡ ଆଡ଼କୁ। ଇଚ୍ଛା ଖଣ୍ଡିଏ ମଟର ଧରି ହୋଟେଲକୁ ଯିବା। ପିଟ୍ସବର୍ଗ ଠାରୁ ନ୍ୟୁୟର୍କ ମୋଟେ 200 ମାଇଲ ହେଲେ ମଧ୍ୟ କେବେ ଏଥିପୂର୍ବରୁ ନ୍ୟୁୟର୍କ ନଗରୀ ଦେଖିବାର ସୁଯୋଗ ପାଇନଥିଲି। ଯୁକ୍ତରାଷ୍ଟ୍ରର ବୃହତ୍ତମ ସହର ଷ୍ଟେସନ ମାଡ଼ିଲା ବେଳକୁ କେମିତିକା ଏକ ଅଜଣା ଭୟ ମନଟାକୁ ଘାରି ପକାଉଥାଏ। ମଟରରେ ବସି ଡ୍ରାଇଭରକୁ 356 ୱେଷ୍ଟ 34th ଷ୍ଟ୍ରିଟ୍ ଅଭିମୁଖରେ ଗାଡ଼ି ଚଲାଇବା ପାଇଁ ଆଦେଶ ଦେଲି। କହିଲି ସ୍ଲୋୱାନ୍ ହାଉସ୍ ହୋଟେଲରେ ମୋତେ ପହଞ୍ଚାଇ ଦେବା ପାଇଁ। ନ୍ୟୁୟର୍କ ସହରର ମାନହଟନ ଏକ ପ୍ରଧାନ ଅଞ୍ଚଳ ବୋଲି ପରିଗଣିତ। ନ୍ୟୁୟର୍କ ସହରର ବଡ଼ ବଡ଼ ହୋଟେଲ, ଦୋକାନ, ସରକାରୀ ଓ ବେସରକାରୀ ଅଫିସ, ବଜାର, ବିଶ୍ୱବିଦ୍ୟାଳୟ ଆଦି ଏହି ଅଂଶରେ। ହୋଟେଲକୁ ଗଲାବେଳେ ଜନାକୀର୍ଣ୍ଣ ରାସ୍ତା ଓ ରାସ୍ତା ଦୁଇ ପାଖରେ ଆକାଶଚୁମ୍ବୀ ପ୍ରାସାଦମାଳା ମୋତେ କାହିଁକି ଭୟଭୀତ କରୁଥାଏ। ଏତେ ବଡ଼ ସହର, ଏକା କିପରି ରହିବି, ସେଇଥାଏ ମୋର ଚିନ୍ତାର ବିଷୟ। ତେବେ ବର୍ଷ 2-3ଟା ଅଳ୍ପ କେଇ ଦିନ ଭିତରେ କଟିଯିବ ବୋଲି ମନରେ ଏକ ଆଶ୍ୱାସନା ଥାଏ। ଏହିଭଳି ନାନା କଥା ଭାବୁ ଭାବୁ ମଟର କେତେବେଳୁ ଆସି ହୋଟେଲ ସାମ୍ନାରେ ଠିଆ ହେଲାଣି ମୋତେ ଜଣାନାହିଁ। ମଟରରୁ ଓହ୍ଲାଇ ଦେଖିଲି ସାମ୍ନାରେ ଲେଖା ଅଛି ୱିଲିୟମ୍ ସ୍ଲୋୱାନ୍ ହାଉସ୍। ଟ୍ୟାକ୍ସିକୁ ବିଦା କରି ହୋଟେଲ ଭିତରକୁ ପଶିଲି। ହୋଟେଲଟି ନ୍ୟୁୟର୍କର ଏଷ୍ଟୋରିଆ, ଏମ୍ବାସେଡର, ବାର୍ଲିଂଟନ ପ୍ରଭୃତି ଆଭିଜାତ୍ୟପୂର୍ଣ୍ଣ ହୋଟେଲ ତୁଳନାରେ ବଡ଼ ନହେଲେ ମଧ୍ୟ ମୋତେ ବେଶ୍ ଭଲ ଲାଗିଲା। ଏହି ହୋଟେଲର ବିଶେଷତ୍ୱ ହେଉଛି ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଉପଯୋଗୀ। ଅନ୍ୟାନ୍ୟ ହୋଟେଲ ତୁଳନାରେ ଏହାର ଭଡ଼ା ମଧ୍ୟ ଢେର କମ୍। ହୋଟେଲର ଗଠନ କୌଶଳ, ପରିଷ୍କାର ପରିଚ୍ଛନ୍ନତା ଓ ମୁକ୍ତ ସୂର୍ଯ୍ୟାଲୋକ ମୋତେ କାହିଁକି ଅତିଶୟ ମୁଗ୍ଧ କଲା। ହୋଟେଲ ଭିତରକୁ ପଶୁ ପଶୁ ହୋଟେଲର ଜନୈକ କର୍ମଚାରୀ ମୋତେ ସାଦର ଅଭ୍ୟର୍ଥନା ଜଣାଇ ହୋଟେଲ ମ୍ୟାନେଜରଙ୍କ ଅଫିସକୁ ନେଇଗଲେ। ମୁଁ ସେଠାରୁ 12 ତାଲାରେ ଗୋଟିଏ ରହିବା କୋଠରୀରେ ନିର୍ଦ୍ଦେଶ ପାଇଲି। ହୋଟେଲରେ ସ୍ଥାନାଦି ପ୍ରାତଃ କ୍ରମ ସାରି ବାହାରିଲି କଲମ୍ବିଆ ବିଶ୍ୱବିଦ୍ୟାଳୟକୁ ମୋର ଚିର ଆକାଂକ୍ଷିତ ଅଧ୍ୟାପକ ରିଚର୍ଡସନ୍ଙ୍କ ସହ ସାକ୍ଷାତ କରିବା ପାଇଁ। ହୋଟେଲ ସାମ୍ନାରୁ ଟ୍ୟାକ୍ସି ଧରି କଲମ୍ବିଆ ବିଶ୍ୱବିଦ୍ୟାଳୟ ଆଡ଼କୁ ଚଳାଇବା ପାଇଁ ଆଦେଶ ଦେଲି। ପ୍ରଶସ୍ତ ରିଭର୍ ସାଇଡ୍ ଡ୍ରାଇଭ୍ରେ କାର୍ ତୀର ବେଗରେ ଛୁଟି ଚାଲିଲା ବିଶ୍ୱବିଦ୍ୟାଳୟର ଅଭିମୁଖରେ, ଯାହାର ପ୍ରସିଦ୍ଧି ମୋତେ 200 ମାଇଲ ଦୂରରୁ ଏଠାକୁ ଟାଣି ଆଣିଥିଲା। ବିଶ୍ୱବିଦ୍ୟାଳୟରେ ପହଞ୍ଚି ଇନକ୍ୱାରି ଅଫିସରୁ ପଦାର୍ଥ ବିଜ୍ଞାନାଗାର ଓ ଅଧ୍ୟାପକ ରିଚର୍ଡସନ୍ଙ୍କ ଠିକଣା ନେଇ ଚାଲିଲି ଭିତରକୁ। ବିଶ୍ୱବିଦ୍ୟାଳୟର କୋଠାଗୁଡ଼ିକ ଆମ ପିଟ୍ସବର୍ଗ ବିଶ୍ୱବିଦ୍ୟାଳୟ କୋଠା ଭଳି ଅନ୍ତରୀକ୍ଷ ଭେଦୀ ନହେଲେ ମଧ୍ୟ ଏହା ଅତି ବିରାଟ ଭଳି ଜଣାପଡ଼ୁଥିଲା। ପଦାର୍ଥ ବିଜ୍ଞାନଗାର 6 ତାଲା ବିଶିଷ୍ଟ ଏକ ପ୍ରକାଣ୍ଡ ପ୍ରସାଦରେ ଅବସ୍ଥିତ। ପ୍ରସାଦର 2ତାଲାରେ ଅଧ୍ୟାପକ ରିଚର୍ଡସନ୍ଙ୍କ ଗବେଷଣାଗାର ଓ ଅଫିସ ଗୃହ। ଅଧ୍ୟାପକଙ୍କ ସହ କିପରି କ'ଣ ଦେଖା କରିବି ଓ କଥାବାର୍ତ୍ତା କରିବି
ଏହା ଭାବୁ ଭାବୁ ଲିଫ୍ଟରେ ଆସି ଗୋଡ଼ ଦେଲି। ଲିଫ୍ଟରୁ ବାହାରି ଦ୍ୱିତୀୟ ତାଲାରେ କିଛି ଦୂର ଗଲା ପରେ ଦୁଆର ମୁହଁରେ ଲେଖା ଥିଲା ପ୍ରଫେସର ଜନ୍ ରିଚାର୍ଡସନ୍, ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ, କଲମ୍ବିଆ ବିଶ୍ୱବିଦ୍ୟାଳୟ, ନ୍ୟୁୟର୍କ। ନାମ ପ୍ଲେଟ୍ରୁ ଜାଣିଲି ଏହା ହେଉଛି ଅଧ୍ୟାପକ ରିଚାର୍ଡସନ୍ଙ୍କ ଗବେଷଣାଗାର ଓ ଅଫିସ୍ ଗୃହ। ଦୁଆର ମୁହଁରେ ଠିଆ ହୋଇ କଲିଂ ବେଲ୍ ସୁଇସ୍କୁ ଚିପିଲି। କିଛି ସମୟ ପରେ ଦ୍ୱାର ଖୋଲିଲା। ଜଣେ ଏକ ଭଦ୍ରଲୋକ ବାହାରି ଆସି ମୋତେ ଜିଜ୍ଞାସା କଲେ। ମୁଁ ମୋର ପରିଚୟ ପତ୍ର ତାଙ୍କ ହାତକୁ ବଢାଇ ଦେଇ ଅଧ୍ୟାପକଙ୍କ ସହିତ ଦେଖା କରିବାର ଇଚ୍ଛା ଜଣାଇଲି। କିଛି ସମୟ ପରେ ଜଣେ ଭଦ୍ର ମହିଳା ଆସି ମୋତେ ସାଦର ଅଭିନନ୍ଦନ ଜଣାଇ ଭିତରକୁ ନେଇଗଲେ। ଗବେଷଣାଗାରର ଚାକଚକ୍ୟ ଓ ବିରାଟତା ମୋତେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କଲା। ଏହି ଗବେଷଣାଗାରରେ ମୁଁ ଯେ ଗବେଷଣା କରିବାକୁ ସୁବିଧା ପାଇବି ଏହା ଭାବୁ ଭାବୁ ଆନନ୍ଦରେ ଆତ୍ମହରା ହୋଇପଡ଼ିଲି। ଯାଉଁ ଯାଉଁ କଥାବାର୍ତ୍ତାରୁ ଜାଣିଲି ଭଦ୍ର ମହିଳାଟି ଅଧ୍ୟାପକଙ୍କର ଷ୍ଟେନୋଗ୍ରାଫର, ନାଁ ମିସ୍ ଏଲିଜା। ଅଧ୍ୟାପକଙ୍କ କୋଠରୀରେ ପ୍ରବେଶ କଲା ମାତ୍ରକେ ସେ ହସ ହସ ମୁଖରେ ମୋତେ ସାଦର ସମ୍ଭାଷଣ ଜଣାଇ ପଥର କୁଶଳତା ଆଦି ସମ୍ବନ୍ଧରେ ପ୍ରଶ୍ନ କଲେ। ଶାନ୍ତସ୍ମିତ ମୁଖ ଅଧ୍ୟାପକଙ୍କର ଏତାଦୃଶ ପ୍ରଗଲ୍ଭତାରେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେନି। ମୋତେ ଠିଆ ହେବାର ଦେଖି ବସିବାକୁ ଅନୁରୋଧ କଲେ। ବଡ଼ ସଲଜରେ ଆସନ ଗ୍ରହଣ କଲି। ସାରା ଯୁକ୍ତରାଷ୍ଟ୍ରରେ ଅଧ୍ୟାପକଙ୍କର ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନରେ ଯେଉଁ ଅପରିସୀମ ଖ୍ୟାତି ସେଥିରୁ ମୋର ଧାରଣା ଥିଲା ଯେ ଅଧ୍ୟାପକ ନିଶ୍ଚୟ ବୟସ୍କ ହୋଇଥିବେ, କିନ୍ତୁ ତାଙ୍କୁ 30-35 ବର୍ଷର ଯୁବକ ବୋଲି ଯେତେବେଳେ ଦେଖିଲି ସେତେବେଳେ ମୋର ଆଶ୍ଚର୍ଯ୍ୟର ସୀମା ରହିଲାନି। ଏତେ ଅଳ୍ପ ବୟସରେ ବିଜ୍ଞାନ ଜଗତରେ ଏତେ ଖ୍ୟାତି ଲଭିବା ଖୁବ୍ କମ୍ ବୈଜ୍ଞାନିକ ଭାଗରେ ଜୁଟିଥାଏ। ଦେଖ ଲରା, ତୁମ ଚିଠି ପାଇ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ପ୍ରୀତିପ୍ରଫୁଲ୍ଲ ବଦନରେ ଅଧ୍ୟାପକ ଆରମ୍ଭ କଲେ, ତୁମେ ଯୁକ୍ତରାଷ୍ଟ୍ରର ବଡ଼ ବଡ଼ ବୈଜ୍ଞାନିକଙ୍କ ଅଧୀନରେ ଗବେଷଣା କରିବାକୁ ନ ଯାଇ ମୋ ପାଖକୁ ଆସିବାକୁ ଏତେ ଆଗ୍ରହାନ୍ୱିତ ହେଲ କାହିଁକି? ନ୍ୟୁକ୍ଲିୟର ପଦାର୍ଥ ବିଦ୍ୟାରେ ଏହି ଯୁକ୍ତରାଷ୍ଟ୍ରରେ ମଧ୍ୟ ଖୁବ୍ ବଡ଼ ବଡ଼ ଗବେଷଣାଗାର ଅଛି ତ? ତାଙ୍କ ଏହି ପ୍ରଶ୍ନର କଣ ଉତ୍ତର ଦେବି ଭାବି ଠିକ୍ କରିପାରିଲିନି। ତଳୁ ମୁହଁ ଉଠାଇ ତାଙ୍କ ଆଡ଼କୁ ଅନାଇଲି। ଦେଖିଲି ସେ ନିର୍ଲିପ୍ତ ନୟନରେ ମୋ ଆଡ଼କୁ ଅନାଇ ରହିଛନ୍ତି। ବିଜୁଳିର ଚମକ ଖେଳାଇ ଦେହରେ ମୋର ଏକ ଅପୂର୍ବ ଶିହରଣ ଖେଳିଗଲା। ପାଟିରୁ ମୋର ଭାଷା ବାହାରିଲାନି। କିଛି କ୍ଷଣ ନିରବ ରହି ଲଜ୍ଜାବନତ ମୁଖରେ ଧୀରେ ଧୀରେ ଉତ୍ତର ଦେଲି, ନ୍ୟୁକ୍ଲିୟର ପଦାର୍ଥ ବିଦ୍ୟାର ଟ୍ରାନ୍ସ ୟୁରେନିକ ମୌଳିକ ବସ୍ତୁ ବିଷୟରେ ଗବେଷଣା କରିବାକୁ ମୁଁ ଇଚ୍ଛୁକ। ମୋର ବିଶ୍ୱାସ ଯେ ଶାନ୍ତିକାଳୀନ ପରମାଣୁ ଶକ୍ତି ଆହରଣରେ ଟ୍ରାନ୍ସ ୟୁରେନିକ ମୌଳିକ ବସ୍ତୁ ହିଁ ବହୁତ ସାହାଯ୍ୟ କରିପାରେ। ଏହି ଗବେଷଣାଗାରରେ ଡାକ୍ତର ସି ବର୍ଗଙ୍କ ତଳକୁ ଆପଣ ଯୁକ୍ତରାଷ୍ଟ୍ରରେ ଅଗ୍ରଗଣ୍ୟ ଥିବାରୁ ମୁଁ ଆପଣଙ୍କ ଅଧୀନରେ ଗବେଷଣା କରିବାକୁ ମନସ୍ଥ କଲି। ଆପଣ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଡାକ୍ତର ସି ବର୍ଗଙ୍କ ପ୍ରଧାନ ସହକର୍ମୀ ହିସାବରେ ଯେଉଁ କୃତିତ୍ୱ ଦେଖାଇଥିଲେ ତାହା ମୋତେ ଆପଣଙ୍କ ଠାକୁ ଟାଣି ଆଣିଛି। ବୈଜ୍ଞାନିକ ଗବେଷଣାରେ ତୁମର ଏ ଯେଉଁ ଉଚ୍ଚାଭିଳାଷ ତାହା ସାଧାରଣ ଛାତ୍ର ମହଲରେ ତ ଦେଖାଯାଏନି ଲରା। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ତୁମ ଭଳି ଜଣେ ଅଳ୍ପ ବୟସ୍କ ବାଳିକା ଏତେ ବଡ଼ ଆକାଂକ୍ଷା ରଖିପାରେ ବୋଲି। ଆଶା କରେ ତୁମ ଭବିଷ୍ୟତରେ ଜଣେ ଉଚ୍ଚକୋଟୀର ବୈଜ୍ଞାନିକ ହୋଇ ବାହାରିବ। ନିଜର ପ୍ରଶଂସା ଶୁଣି ଆହୁରି ଲଜ୍ଜିତ ହେଲି। ଯାହା ହେଉ, ଅଧ୍ୟାପକଙ୍କ ଅଧୀନରେ ଗବେଷଣା କରିବା ପାଇଁ ଅନୁମତି ମିଳିଗଲା। ମୋତେ ଗବେଷଣା କରିବା ପାଇଁ ବିଷୟ ଦିଆଗଲା ଟ୍ରାନ୍ସ ୟୁରେନିକ ମୌଳିକ ବସ୍ତୁର ପ୍ରକୃତି ପରୀକ୍ଷା। ସେ ଗବେଷଣାର ପରିଚାଳକ ଭାର ଅଧ୍ୟାପକ ସ୍ୱୟଂ ହାତକୁ ନେଲେ। ପିଟ୍ସବର୍ଗ ବିଶ୍ୱବିଦ୍ୟାଳୟରୁ ଯେତେବେଳେ ନ୍ୟୁକ୍ଲିୟର ପଦାର୍ଥ ବିଦ୍ୟାରେ ଏମ୍ଏ ପାସ୍ କଲି ସେତେବେଳକୁ ସାଇକ୍ଲୋଟ୍ରନ୍ କିମ୍ବା ୟୁରେନିୟମ ପାଇଲର ପ୍ରକୃତ ବ୍ୟବହାର ଜାଣିନଥିଲି। କେବଳ ବହି ପଢି ସେଗୁଡ଼ିକର ପରିଚାଳନା ବିଷୟରେ ଯତ୍କିଞ୍ଚିତ ଜ୍ଞାନ ଅର୍ଜନ କରିଥିଲି ମାତ୍ର। ଟ୍ରାନ୍ସ ୟୁରେନିକ ମୌଳିକ ବସ୍ତୁ ସମ୍ବନ୍ଧରେ କାର୍ଯ୍ୟ କରିବାକୁ ହେଲେ ସାଇକ୍ଲୋଟ୍ରନ୍ ଓ ୟୁରେନିୟମ ପାଇଲର ବ୍ୟବହାର ସର୍ବାଗ୍ରେ ଜାଣିବା ଦରକାର। ତେଣୁ ଅଧ୍ୟାପକ ଆଡାମ୍ସ
ମୋତେ ପ୍ରଥମ 3 ମାସ କେବଳ ଏଇ 2ଟିର ପରିଚାଳନା ସମ୍ବନ୍ଧରେ ଶିକ୍ଷା ଦେଲେ। ପ୍ରାୟ ପ୍ରତି ସପ୍ତାହରେ ପ୍ରଫେସର ରିଚର୍ଡସନ୍ ମୋ କାର୍ଯ୍ୟ ଦେଖିବା ପାଇଁ ସାଇକ୍ଲୋଟୋର୍ନ ଗବେଷଣାଗାରକୁ ଆସନ୍ତି ଓ ମୋ ଆଗେଇବାରେ ଅତ୍ୟନ୍ତ ଖୁସି ହୋଇ ଆନନ୍ଦ ପ୍ରକାଶ କରନ୍ତି। 3 ମାସ ଟ୍ରେନିଂ ସରିବା ପରେ ମୋତେ ଅଧ୍ୟାପକଙ୍କ ନିଜ ଗବେଷଣାଗାରରେ କାର୍ଯ୍ୟ କରିବାକୁ ଆଦେଶ ହେଲା। ସେତେବେଳକୁ ତାଙ୍କ ନିଜ ଗବେଷଣାଗାରରେ କାର୍ଯ୍ୟ କରୁଥାନ୍ତି 3 ଜଣ ସହକାରୀ ଓ 2 ଜଣ ଛାତ୍ର, ମୋତେ ମିଶାଇ ସେଠାରେ ହେଲେ 6। ଅଧ୍ୟାପକଙ୍କ ଅଧୀନରେ ସେତେବେଳକୁ ପ୍ରାୟ 30 ଜଣ ଛାତ୍ର ସେମାନଙ୍କର ବିଭିନ୍ନ ବୈଜ୍ଞାନିକ ଉପାଧି ପାଇଁ ଗବେଷଣା ଚଳାଇଥାନ୍ତି। ଏତେ ଗୁଡ଼ିଏ ଗବେଷକଙ୍କୁ ଗବେଷଣା ଦିଗରେ ଉପଦେଶ ଦେବା ବ୍ୟତୀତ ଅଧ୍ୟାପକ ମଧ୍ୟ ନିଜେ କାର୍ଯ୍ୟରୁ ପୁରାପୁରି ବିରତ ହୋଇନଥାନ୍ତି, ସେ ମଧ୍ୟ ବେଳେବେଳେ ଆମ ସଙ୍ଗରେ କାମ କରିବସନ୍ତି। ଅଧ୍ୟାପକ ରିଚର୍ଡସନ୍ ମୋତେ ଅନ୍ୟମାନଙ୍କଠାରୁ ଉଚ୍ଚସ୍ତରର ପ୍ରୋବ୍ଲେମ ଦେଇଥାନ୍ତି। ତାଙ୍କର ଇଚ୍ଛା ମୁଁ ଯେପରି ବିଜ୍ଞାନ ଜଗତରେ ବିଶିଷ୍ଟ ସ୍ଥାନ ଅଧିକାର କରେ। ଅଧ୍ୟାପକଙ୍କର ମଧ୍ୟ ବିଶ୍ୱାସ ଯେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ମଧ୍ୟରୁ କୌଣସି ଗୋଟିଏ ଶାନ୍ତିକାଳୀନ ପରମାଣୁ ଶକ୍ତିର ଇନ୍ଧନ ଭାବରେ ବ୍ୟବହୃତ ହୋଇପାରିବ, କେବଳ ପ୍ରକୃତ ଅବସ୍ଥା ଆବିଷ୍କାର କରିପାରିଲେ ହେଲା। ମୋର ଏହି ଗବେଷଣା ଯଦି ସଫଳତା ଲାଭ କରେ, ଅର୍ଥାତ୍ ପରମାଣୁ ଶକ୍ତିକୁ ଶାନ୍ତିକାଳୀନ କାର୍ଯ୍ୟରେ ଲଗାଇବା ଯଦି ସମ୍ଭବପର ହୁଏ, ତେବେ ବିଜ୍ଞାନ ଇତିହାସରେ ସୃଷ୍ଟି ହେବ ଏକ ଅଭିନବ ଚାଞ୍ଚଲ୍ୟ। ପରମାଣୁ ଶକ୍ତିକୁ ଧ୍ୱଂସାତ୍ମକ କାର୍ଯ୍ୟରୁ ବିରତ କରାଇ ଜନହିତକର କାର୍ଯ୍ୟରେ ଲଗାଇ ମାନବ ସମାଜ ସୃଷ୍ଟି କରିବ ଏକ ନୂତନ ଇତିହାସ। ଦେଖାଯାଉ ନିୟତିର ଗତି କେଉଁଆଡ଼େ। ଆଧୁନିକ ରସାୟନବିଦମାନେ ପ୍ରତିପାଦନ କରନ୍ତି ଯେ ଏହି ପୃଥିବୀ ସୁନା, ରୂପା, ଉଜ୍ଜାନ, ଅଙ୍ଗାର, ଅମ୍ଳଜାନ, ସିଲିକନ ପ୍ରଭୃତି 95 ଗୋଟି ମୌଳିକ ବସ୍ତୁରୁ ତିଆରି। ଏହି ମୌଳିକ ବସ୍ତୁ ଗୁଡ଼ିକରେ ୟୁରେନିୟମ ଶେଷ ସ୍ଥାନ ଅଧିକାର କରେ। ଏହି ଶେଷ ମୌଳିକ ବସ୍ତୁକୁ ବ୍ୟବହାର କରି ସର୍ବଜନ ବିଦିତ ଧ୍ୱଂସର ପ୍ରତୀକ ପରମାଣୁ ବୋମା ତିଆରି କରାଯାଇଛି। ଆଧୁନିକ ବୈଜ୍ଞାନିକମାନେ ଆହୁରି ପ୍ରମାଣ କରିଅଛନ୍ତି ଯେ ୟୁରେନିୟମ ଧାତୁରୁ ନେପଚୁନିୟମ ଓ ପ୍ଲୁଟୋନିୟମ ନାମକ 2ଟି ନୂତନ ମୌଳିକ ବସ୍ତୁ ପ୍ରସ୍ତୁତ କରାଯାଇପାରେ। ଏଥିମଧ୍ୟରୁ ପ୍ଲୁଟୋନିୟମ ମଧ୍ୟ ପରମାଣୁ ବୋମା ତିଆରିରେ ବ୍ୟବହୃତ ହୁଏ। ଏହି 2ଟି ମୌଳିକ ବସ୍ତୁ ସର୍ବପ୍ରଥମେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ଭାବରେ ପରିଚିତ, କାରଣ ଏ 2ଟିର ସ୍ଥାନ ଉପରୋକ୍ତ ମୌଳିକ ବସ୍ତୁ ତାଲିକାରେ ୟୁରେନିୟମ ପରେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଜି ଟି ସିଭର ଓ ତାଙ୍କର ତତ୍କାଳୀନ ସହକର୍ମୀ ଅଧ୍ୟାପକ ରିଚର୍ଡସନ୍ ପ୍ଲୁଟୋନିୟମ ପରେ ଆଉ 4 ଗୋଟି ମୌଳିକ ବସ୍ତୁ ତିଆରି କରିପାରିଛନ୍ତି। ଏହି 4 ଗୋଟିର ନାମ ଦିଆଯାଇଛି ଯଥାକ୍ରମେ ଏମେରିକମ, କ୍ୟୁରିକମ, ବାର୍କେଲିୟମ ଓ କାଲିଫର୍ଣ୍ଣିୟମ। ତେଣୁ ମୋଟ ଉପରେ ଏହି 6 ଗୋଟି ମୌଳିକ ବସ୍ତୁ ୟୁରେନିୟମ ପରବର୍ତ୍ତୀ ମୌଳିକ ବସ୍ତୁ ଭାବରେ ପରିଚିତ। ଏହି ମୌଳିକ ବସ୍ତୁକୁ କସ୍ମୋଟ୍ରୋନ୍ ସାହାଯ୍ୟରେ ୟୁରେନିୟମ ଓ ପ୍ଲୁଟୋନିୟମରୁ ପ୍ରସ୍ତୁତ କରାଯାଏ। ସାମାନ୍ୟ କେଇଦିନ ଭିତରେ କାମ କରି ମୋର ଯାହା ଅଭିଜ୍ଞତା, ଏଗୁଡ଼ିକୁ ପ୍ରସ୍ତୁତ କରିବା ସେତେ ସହଜ ନୁହେଁ। ଏଗୁଡ଼ିକର ପ୍ରକୃତି ପରୀକ୍ଷା ତ ଦୂରର କଥା, ଏଗୁଡ଼ିକୁ ପ୍ରସ୍ତୁତ କରିବା ଏତେ ଆୟାସ ସାଧ୍ୟ ଯେ ଧୈର୍ଯ୍ୟ ନଥିବା ଲୋକ ପକ୍ଷରେ ଏଥିରେ କାମ କରିବା କଷ୍ଟକର। ଅଧ୍ୟାପକଙ୍କର ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲେ ମଧ୍ୟ ମୋ ଭଳି ଜଣେ ନବୀନ ଗବେଷକ ହାତରେ ଏତେ ବଡ଼ ଦାୟିତ୍ୱପୂର୍ଣ୍ଣ ଓ ଆୟାସ ସାଧ୍ୟ ଗବେଷଣା ପୁରାପୁରି ଛାଡ଼ି ନ ଦେଇ ପାଖେ ପାଖେ ରହି ମୋ କାର୍ଯ୍ୟ ତନଖି କରୁଥାନ୍ତି, ବେଳେବେଳେ ମଧ୍ୟ ମୋ ସାଙ୍ଗରେ କାମ କରିବସନ୍ତି। ଅଧ୍ୟାପକଙ୍କର ମୋ ନିକଟରେ ଉପସ୍ଥିତି କାମ କରିବାକୁ ଯେତିକି ପ୍ରେରଣା ଦିଏ, ଉତ୍ସାହ ଦିଏ ତତ୍ତ୍ୱଧିକ। ମନପ୍ରାଣ ଢାଳି ଦେଇ ମୁଁ ଗବେଷଣା କରେ। ଗବେଷଣାଗାରରେ ମୁଁ ଏତେ ଆତ୍ମହରା ହୋଇପଡ଼େ ଯେ ଖାଇବା ପିଇବା କଥା ମଧ୍ୟ ବେଳେବେଳେ ପାସରିଯାଏ। କସ୍ମୋଟ୍ରନ୍ରୁ ବିଭିନ୍ନ ମୌଳିକ ବସ୍ତୁ ଅଲଗା କରୁ କରୁ କାମରେ ମୁଁ ଏତେ ମଜିଯାଏ ଯେ ମଧ୍ୟାହ୍ନ ଭୋଜନ ଅନେକ ସମୟରେ ଭୁଲିଯାଏ। ଅଧ୍ୟାପକଙ୍କ ତାଗିଦରେ ମୁଁ କେତେଥର ବଡ଼ ଲଜ୍ଜିତ ହୋଇ ଖାଇବାକୁ ଯାଇଛି। ଗବେଷଣା କାର୍ଯ୍ୟ ଶେଷ କରି ହୋଟେଲକୁ ଫେରିବାକୁ ଦିନେ ଦିନେ ରାତି ହୋଇଯାଏ। ଗବେଷଣାର କ୍ଲାନ୍ତି ଓ ଅବସାଦ ଭିତରେ ମୁଁ ନିଜକୁ ହଜାଇ ଦେଇ ହୋଟେଲରେ ଶୋଇପଡ଼େ। ଦିନେ ଦିନେ ମୋ ସଙ୍ଗରେ କାର୍ଯ୍ୟ କରୁ କରୁ ଅଧ୍ୟାପକ ମଧ୍ୟ
ଠିକ୍ ସମୟରେ ଘରକୁ ଯାଇପାରନ୍ତିନି। ଯେଉଁଦିନ କାର୍ଯ୍ୟ ଶେଷ କରୁ କରୁ ରାତି 8-9 ହୋଇଯାଏ ସେଦିନ ଅଧ୍ୟାପକ ମୋତେ ତାଙ୍କ କାର୍‌ରେ ହୋଟେଲରେ ଛାଡ଼ି ଦେଇ ଘରକୁ ଫେରନ୍ତି। ଏହିଭଳି ଦିନକୁ ଦିନ ଗବେଷଣା ପ୍ରତି ମୋର ଯେତିକି ଆଗ୍ରହ ବଢ଼ୁଥାଏ ଶାନ୍ତଶିଷ୍ଟ କର୍ମଷ୍ଟ ଅଧ୍ୟାପକଙ୍କ ପ୍ରତି ମୋର ଆସକ୍ତି ସେହି ମାତ୍ରାରେ ବେଶୀ ହେଉଥାଏ। ଏହି ଆସକ୍ତିକୁ ଆହୁରି ଦୃଢ଼ କରୁଥାଏ ଗବେଷଣାରେ କ୍ରମାଗତ କୃତକାର୍ଯ୍ୟତା। ଥରେ ମୋର ମନେ ଅଛି ବାର୍କେଲିଓ ମୌଳିକ ବସ୍ତୁକୁ ଅଲଗା କରିବା ପାଇଁ ମୋତେ ଯେଉଁ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥିଲା ସେ କଥା କହିହେବନି। କ୍ରମାଗତ 3 ଦିନ ଧରି ମୁଁ ଯେଉଁ ଅକ୍ଲାନ୍ତ ପରିଶ୍ରମ କରିଥିଲି ସେ କଥା ଆଜି ସୁଦ୍ଧା ଭୁଲିପାରିନି। ପ୍ରଥମ 2 ଦିନ ଅକୃତକାର୍ଯ୍ୟତା ମଧ୍ୟରେ କାର୍ଯ୍ୟ କରି ମୁଁ ଯେପରି ହତୋତ୍ସାହ ହୋଇପଡ଼ିଥିଲି ସେତେବେଳେ ଅଧ୍ୟାପକଙ୍କ ଉତ୍ସାହବାଣୀ ପାଇନଥିଲେ ହୁଏତ ମୋ ଜୀବନର ଗତି ଅନ୍ୟ ଆକାର ଧାରଣ କରିଥାନ୍ତା। ଜୀବନର ଏତେ ବଡ଼ ଅଭିଜ୍ଞତାରୁ ଆଜି ମୁଁ ହୁଏତ ପୂରାପୂରି ବଞ୍ଚିତ ହୋଇଥାନ୍ତି। ତୃତୀୟ ଦିନ ଯେତେବେଳେ ମୁଁ ଏ ଦିଗରେ କୃତକାର୍ଯ୍ୟ ହେଲି ଓ ବାର୍କେଲିୟମ୍ ଧାତୁକୁ ବିଶୁଦ୍ଧ ଭାବରେ ଅଲଗା କରିପାରିଲି ସେତେବେଳେ ମୋ ମନରେ ଯେଉଁ ଅପୂର୍ବ ଆନନ୍ଦ ତାହାକୁ ଏଠାରେ ବ୍ୟକ୍ତ କରିବା ଅତୀବ କଷ୍ଟକର। ମୋର ଏହି କୃତକାର୍ଯ୍ୟତାରେ ଅଧ୍ୟାପକ ଯେପରି ଆନନ୍ଦିତ ହୋଇଥିଲେ ତାହା ମୋତେ ଅଧିକ ଉତ୍ସାହ ଓ ପ୍ରେରଣା ଦେଇଥିଲା। ଏହାରି ଫଳରେ ଅଧ୍ୟାପକଙ୍କ ପ୍ରତି ମୋର ଭକ୍ତି ଓ ଶ୍ରଦ୍ଧା କାହିଁକି କେଜାଣି ଆଗ ଅପେକ୍ଷା ବହୁଗୁଣରେ ବଢ଼ିଯାଇଥିଲା। ସେଦିନ ଗବେଷଣା ସାରି ହୋଟେଲକୁ ବାହାରିଲା ବେଳକୁ ଅଧ୍ୟାପକ ମୋତେ ତାଙ୍କ ଘରକୁ ସାନ୍ଧ୍ୟ ଭୋଜନ ପାଇଁ ନିମନ୍ତ୍ରଣ କଲେ। ଅଧ୍ୟାପକଙ୍କର ଏହି ନିମନ୍ତ୍ରଣକୁ ମୋ ପକ୍ଷରେ ଏକ ଗୌରବର ବିଷୟ ଭାବି ଗ୍ରହଣ କଲି। ଉପେକ୍ଷା କରିବା ପାଇଁ ମନରେ ମୋର ବଳ ନଥିଲା। କିଛି ସମୟ ପରେ ଅଧ୍ୟାପକ ତାଙ୍କର ଅଫିସ କାର୍ଯ୍ୟ ଶେଷ କରି ଘରକୁ ବାହାରିଲେ। ସୁବୋଧ୍ୟ ଛାତ୍ରୀଟି ଭଳି ତାଙ୍କ ପଛେ ପଛେ ଚାଲିଲି। କେଜାଣି କାହିଁକି ମୁଁ ତାଙ୍କ ସହିତ ଖୋଲାଖୋଲି ଭାବରେ କେବେ କଥାବାର୍ତ୍ତା କରିପାରୁନଥିଲି। ସେତେବେଳକୁ ପ୍ରାୟ ସନ୍ଧ୍ୟା ହୋଇଆସିଲାଣି। ଶୁକ୍ଳପକ୍ଷର ପୂର୍ଣ୍ଣମୀ ଚନ୍ଦ୍ର ଚକ୍ରବାଳ ଉପରକୁ ଉଠି ହସ ହସ ମୁଖରେ ଧରଣୀ ଆଡ଼କୁ ଅନାଇ ଜ୍ୟୋତ୍ସ୍ନା ବିତରଣ କରୁଥାନ୍ତି। ଅଧ୍ୟାପକ ବିଶ୍ୱବିଦ୍ୟାଳୟରୁ ବାହାରି କାର୍ରେ ବସିଲେ, ମୋତେ ଡାହାଣ ପାଖରେ ବସିବା ପାଇଁ ଇସାରା ଦେଲେ। ମୁଁ ଦ୍ୱିଧା ନ କରି ପାଖ ସିଟ୍ରେ ବସିଲି। କାର୍ରେ ଷ୍ଟାର୍ଟ ଦେଲେ। ବିଶ୍ୱବିଦ୍ୟାଳୟ ପାର ହୋଇ 9 ଏଭିନ୍ୟୁରେ ଆମ କାର୍ ତୀର ବେଗରେ ଛୁଟି ଚାଲିଲା। ତୁମେ କେବେ ଏଥି ପୂର୍ବରୁ ନ୍ୟୁୟର୍କ ଆସିଥିଲ ଲୋରା? ଷ୍ଟିଅରିଂ ବୁଲାଉ ବୁଲାଉ ପଚାରିଲେ। ପ୍ରଶ୍ନ ପଚାରିଲା ବେଳେ ତାଙ୍କ ମୁଖରେ ଅପୂର୍ବ ଆନନ୍ଦର ଏକ ଉଜ୍ଜଳ ରେଖା ଫୁଟି ଉଠିଥାଏ। ମୁଣ୍ଡ ହଲାଇ ସଙ୍କୋଚ ଭାବରେ ନାସ୍ତି କଲି। ହଁ, ପିଟ୍ସବର୍ଗ ସହରରେ ତୁମ ଘର, ଅଥଚ ତୁମେ ଆଗରୁ ନ୍ୟୁୟର୍କ ସହର ଦେଖିନଥିଲ, ଚମକି ପଡ଼ି କହି ଉଠିଲେ। ତାଙ୍କର ଏହି ଉକ୍ତିରେ ମୁଁ ବଡ଼ ଲଜ୍ଜିତ ହୋଇପଡ଼ିଲି। କୌଣସି କୈଫିୟତ ଦେବାକୁ ପାଟିରୁ ମୋର ଭାଷା ବାହାରିଲା ନାହିଁ। ସଙ୍ଗେ ସଙ୍ଗେ ସେ କଥାର ମୋଡ଼ ବଦଳାଇ ଆରମ୍ଭ କଲେ, ତୁମେ ବୋଧହୁଏ ଭାବିଥିବ ଲୋରା ମୋ ଘର ଏହି ନ୍ୟୁୟର୍କ ସହରରେ ବୋଲି, କିନ୍ତୁ ମୋ ଘର ଏଠାରେ ନୁହେଁ, ନଦୀର ଆର ପାଖରେ ଥିବା ନ୍ୟୁଜର୍ସିରେ ମୋ ଘର। ବର୍ତ୍ତମାନ ଆମକୁ ପ୍ରାୟ 10-12 ଯିବାକୁ ପଡ଼ିବ। ତୁମେ ଏଥି ଭିତରେ କେବେ ନ୍ୟୁଜର୍ସି ଯାଇଛ ଲୋରା? ଲଜ୍ଜୀବନତ ମୁଖରେ ପୂର୍ବ ଭଳି ନାସ୍ତି କଲି। ଗତ 2 ଦିନ ଧରି ଯେତେବେଳେ ତୁମେ ବାର୍କେଲିୟମ୍ ଧାତୁକୁ ଅଲଗା କରିପାରିଲନି ସେ ଆରମ୍ଭ କଲେ, ସେତେବେଳେ ମୋ ମନରେ ଯେଉଁ ଭୟ ଚେତ ହେଲା ସେ କଥା କଣ କହିବି ଲୋରା। ନିଜ ଉପରେ ଓ ନିଜ କାର୍ଯ୍ୟ ଉପରେ ମୋର ଯଥେଷ୍ଟ ସନ୍ଦେହ ଜାତ ହେଲା। ମୁଁ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲି। କିନ୍ତୁ ଯେତେବେଳେ ତୁମେ ଏଥିରେ କୃତକାର୍ଯ୍ୟ ହେଲା ସେତେବେଳେ ମୋ ମନରେ ଯେଉଁ ଅପାର ଆନନ୍ଦ ଜାତ ହେଲା ତାହା ହୁଏତ ତୁମେ ଜାଣିପାରିବ ନାହିଁ। ନିଜ ଉପରେ ମୁଁ ଯେଉଁ ବିଶ୍ୱାସଟିକୁ ହରାଇଥିଲି ତାହା ପୁନର୍ବାର ଫେରିପାଇଲି। ତୁମର ଏହି 3 ଦିନ ଧରି ଅକ୍ଲାନ୍ତ ପରିଶ୍ରମର ପୁରସ୍କାର ସ୍ୱରୂପ ତୁମକୁ ମୁଁ ଯେ କଣ ଦେଇପାରେ ଭାବିପାରୁନି, ଅଧ୍ୟାପକ ଭାବଗଦଗଦ ଚିତ୍ତରେ କହିଲେ। ମନେ ମନେ ଭାବିଲି, ମୋ ଭଳି ଜଣେ ସାମାନ୍ୟ ଛାତ୍ରୀ ପ୍ରତି ଅଧ୍ୟାପକଙ୍କର ଏ ଯେଉଁ ଅନୁଗ୍ରହ ତାହା ମୋତେ ଚିରଦିନ ପାଇଁ ତାଙ୍କଠାରେ କୃତଜ୍ଞତା ପାଶରେ ବାନ୍ଧି ରଖିଥିବ ସିନା।
ମୋ ପ୍ରତି ତାଙ୍କର ଏ ଯେଉଁ ଅପାର କରୁଣା, ତାହା ତାଙ୍କ ପ୍ରଶସ୍ତ ହୃଦୟ ଓ ଉଦାରତାର କମ୍ ପରିଚୟ ଦେଉନାହିଁ ତ? ତାଙ୍କର ଏତେ ଦୃଶ୍ୟ ବ୍ୟବହାରରେ ମୁଁ ତାଙ୍କ ପ୍ରତି ଏତେ ଆସକ୍ତ ହୋଇପଡ଼ିଥିଲି ଯେ ତାଙ୍କୁ ମନେ ମନେ ହୃଦୟର ଆରାଧ୍ୟ ଦେବତା ଭାବରେ ପୂଜା କରିବାକୁ ପଶ୍ଚାତପଦ ହେଲିନି। ଏହିଭଳି ନାନା କଥା ଭାବୁ ଭାବୁ ଆମ କାର୍ କେତେବେଳେ ହଲାଣ୍ଡ ସୁଡ଼ଙ୍ଗ ପାର ହୋଇ ଗୋଟିଏ ଘର ସାମ୍ନାରେ ଆସି ଠିଆ ହେଲାଣି, ମୋତେ ଜଣାନାହିଁ। ଦେଖିଲି ଅଧ୍ୟାପକ କାର୍ ବନ୍ଦ କରି ମୋ ଅପେକ୍ଷାରେ ବାହାରେ ଠିଆ ହୋଇଛନ୍ତି। ଅତ୍ୟନ୍ତ ଲଜ୍ଜିତ ହୋଇ କାର୍ରୁ ତରବରରେ ଓହ୍ଲାଇ ପଡ଼ି ତାଙ୍କ ପାଖରେ ଆସି ଠିଆ ହେଲି। ସେ କାର୍ଟିକୁ ଗ୍ୟାରେଜ୍ରେ ରଖିଦେଇ ଚାଲି ଆସିଲେ। ମୁଁ ତାଙ୍କ ପଛେ ପଛେ ଗଲି। ଅଧ୍ୟାପକ ପାହାଚ ଉପରକୁ ଉଠିଲେ ବେଳକୁ ଉପରେ ତାଙ୍କ ମା ଜନ୍ ଜନ୍ କହି ପାହାଚ ପର୍ଯ୍ୟନ୍ତ ଦୌଡ଼ି ଆସିଲେ। କହିଲେ, ବାପ, ତୁ ଆଜି ଏତେ ଡେରି କରିବୁ ବୋଲି ମୁଁ ଭାବିନଥିଲି। ତୋର ପରେ ଆଜି ଜନ୍ମଦିନ, ସେ କଥା କ'ଣ ତୋର ମନେ ନାହିଁ? ସକାଳେ ଗଲା ବେଳକୁ ତୋର ବନ୍ଧୁମାନଙ୍କୁ ଡାକି ଆଣିବା ପାଇଁ କହିଥିଲି ପରା। ମୋର ତ ସେଇ କଥା ମନେ ନାହିଁ ମା, କାହାରିକୁ ତ ଡାକି ଆଣିପାରିଲିନି। ଏତକ କହିସାରି ସେ ମୋ ଆଡ଼କୁ ଅନାଇ କହିଲେ, ଏହାଙ୍କୁ ତୁ ଚିହ୍ନି ନାହୁଁ ମା, ଏ ହେଉଛନ୍ତି ଲରା ୱାକର, ମୋ ଛାତ୍ରୀ। ଏହାଙ୍କ ଘର ପିଟ୍ସବର୍ଗ ସହର ନିକଟରେ। ସେଇଠାରୁ ଏମ୍ଏସ୍ ପାସ୍ କରି ମୋ ଅଧୀନରେ ଗବେଷଣା କରିବା ପାଇଁ ଏଠାକୁ ଆସିଛନ୍ତି। ମୁଁ ଆଜି ତାଙ୍କୁ ଆମ ଘରକୁ ଡାକି ଆଣିଛି ଅତିଥି ହିସାବରେ। ଏତକ କହିସାରିଲା ପରେ ମୁଁ ପ୍ରୌଢ଼ଙ୍କୁ ନମସ୍କାର କଲି। ସେ ମୋତେ ଆନନ୍ଦ ଗଦଗଦ ଚିତ୍ତରେ କୁଣ୍ଢେଇ ପକାଇ କହିଲେ, ହେଉ ମା, ଆମ ଘରକୁ ଆସିଛୁ, ବେଶ ଖୁସି ହେଲି। କାଇଁ ମୋତେ ତ ଜନ୍ତୁ କଥା ଦିନେ ହେଲେ କହିନି, ପାଗଳଟାଏ ସେ, ତାର କ'ଣ କିଛି କଥା ମନେ ଥାଏ ଯେ ମୋତେ କହିବ? ହେଉ, ତୁମେ ଦୁଇ ଜଣ ଥାଅ, ମୁହଁ ହାତ ଧୁଆଧୁଇ କର, ମୁଁ ତୁମର ଖାଇବା ବନ୍ଦୋବସ୍ତ କରେ। ଅଧ୍ୟାପକଙ୍କ ପଛେ ପଛେ ଘର ଭିତରକୁ ଗଲି। ମଝି ଘରେ ପହଞ୍ଚି ପଚାରିଲେ, ତୁମେ ସନ୍ଧ୍ୟାବେଳେ ସ୍ନାନ କରଲରା? ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇଲି। କାଦୁଆ ଘରକୁ ପଶି ମୋର ସମସ୍ତ କାର୍ଯ୍ୟ ଶେଷ କରି ଶୀଘ୍ର ବାହାରି ଆସିଲି। ଇଚ୍ଛା ଥାଏ ଅଧ୍ୟାପକ ତାଙ୍କ ସ୍ନାନଦି କାର୍ଯ୍ୟ ସାରି ଆସିବା ପୂର୍ବରୁ ମୁଁ ତାଙ୍କ ଘର ସବୁ ବୁଲି ଦେଖନ୍ତି। ବିଶେଷତଃ ମୋର ବେଶୀ ଇଚ୍ଛା ଥାଏ ତାଙ୍କ ଗୃହିଣୀଙ୍କ ସହିତ ଦେଖା କରି ଆଳାପ କରିବା ପାଇଁ। ସ୍ତ୍ରୀ ମାତ୍ର ସାଙ୍ଗସାଥୀ ସ୍ତ୍ରୀମାନଙ୍କୁ ହିଁ ପ୍ରଥମତଃ ଖୋଜିଥାନ୍ତି। ଏଇ ଘରୁ ସେ ଘର ଖୋଜି ଖୋଜି ଯାଇ ଅତର୍କିତ ଭାବରେ ତାଙ୍କ ଶୋଇବା ଘରେ ପହଞ୍ଚିଲି। ଘରେ ପଶୁ ପଶୁ ହଠାତ୍ ମୋ ଆଖି ତାଙ୍କ ଉପରେ ପଡ଼ିଗଲା। ସେତେବେଳେ ସେ ଝରକା ପାଖରେ ବସି ସନ୍ଧ୍ୟାକାଳୀନ ଖବରକାଗଜକୁ ଓଲଟାଉଥିଲେ। ଲେଉଟି ପଡ଼ିଆକୁ ବସିଥିଲେ, ସେ ଡାକିଲେ, ତେଣେ କୁଆଡ଼େ ଯାଉଛ ଲରା, ଶୁଣ। ବଡ଼ ସଲଜରେ ଘରେ ପଶିଲେ। ନିକଟରେ ପହଞ୍ଚିଲା କ୍ଷଣି ସେ ମୋତେ ବସିବା ପାଇଁ କହିଲେ। ଖୁବ୍ ଧୀରସ୍ଥିର ଭାବରେ ପାଖ ସୋଫାରେ ବସିଲି। ତୁମକୁ ବଡ଼ ଅଡୁଆ ଅଡୁଆ ଲାଗୁଛି ବୋଧହୁଏ ଲରା, ସିଗାରେଟ୍ ଲଗାଉ ଲଗାଉ ଅଧ୍ୟାପକ ପଚାରିଲେ। ପ୍ରଶ୍ନର କୌଣସି ଉତ୍ତର ନ ଦେଇ ଝରକା ଦେଇ ରାକା ନିଶିଥିର ଜ୍ୟୋତ୍ସ୍ନା ବିଧୂତ ଧରଣୀ ଆଡ଼କୁ ଅନାଇ ରହିଲି। ତୁମ ମନରେ ଗୋଟିଏ ପ୍ରଶ୍ନ ଉଠିଲା ଭଳି ମନେ ହେଉଛି, କିନ୍ତୁ ବାହାରକୁ ନ ଜଣାଇ ତୁମେ ଯେ ନୀରବ। କାଇଁ, ମୋ ମନରେ ତ କୌଣସି ପ୍ରଶ୍ନ ନାହିଁ, ମୋ ମନର ପ୍ରଶ୍ନ ମୁଁ ଜାଣେ ନାହିଁ, ଅଥଚ ଆପଣ ଜାଣୁଛନ୍ତି। ବଡ଼ ସାହସର ସହିତ ଏହି କେତେ ପଦ କହି ପକାଇଲି। ଦେଖିଲି ଅଧ୍ୟାପକ ମୋ ଆଡ଼କୁ ଅପଲକ ନେତ୍ରରେ ଅନାଇ ରହିଛନ୍ତି। ଏହି କେତେ ବର୍ଷ ଧରି ଅଧ୍ୟାପନା କାର୍ଯ୍ୟ କରି ମୋର ସେତକ ଅଭିଜ୍ଞତା କ'ଣ ହୋଇନି ଲରା? ମିଛ କହି ମନ କଥା ଲୁଚେଇଲେ କ'ଣ ହେବ? ମୁଁ ତୁମ ପ୍ରଶ୍ନର ଉତ୍ତର ଦେଉଛି, ଶୁଣ। ହସି ହସି କହିବାକୁ ଲାଗିଲେ, ସେ ଆଜକୁ 14 ବର୍ଷ ତଳର କଥା। 1936 ମସିହାରେ ଯେତେବେଳେ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ନ୍ୟୁକ୍ଲିୟର ପଦାର୍ଥ ବିଦ୍ୟାରେ ଏମ୍ଏସ୍ ପାସ୍ କଲି, ସେତେବେଳେ ପିତାଙ୍କ ଅନୁରୋଧରେ ମୋତେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟକୁ ଅଧ୍ୟାପକ ରଥରଫୋର୍ଡଙ୍କ ଅଧୀନରେ ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନରେ ଗବେଷଣା କରିବା ପାଇଁ ଯିବାକୁ ପଡ଼ିଲା। ଇଂଲଣ୍ଡର ବୈଜ୍ଞାନିକ କକ୍ଥଫୋର୍ଡ ଓ ୱାଲଟନ୍ଙ୍କ ସହ
ସର୍ବପ୍ରଥମେ ପରିଚୟ ମୋର ସେହିଦିନ ଠାରୁ। କଥାରେ ଏପରି ମୋଡ଼ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ସେ କ'ଣ କହିବାକୁ ଚାହୁଁଛନ୍ତି କିଛି ଜାଣିପାରିଲିନି। ଏ ତ ମୋ ପ୍ରଶ୍ନର ଉତ୍ତର ନୁହେଁ, ମନେ ମନେ ଭାବିଲି। ସେ କହି ଚାଲିଲେ, ମୁଁ 1938 ମସିହାରେ ଯେତେବେଳେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ PhD ଉପାଧି ନେଇ ଯୁକ୍ତରାଷ୍ଟ୍ରକୁ ଫେରିଆସେ, ସେତେବେଳକୁ ପିତାଙ୍କ କାଳ ହୋଇଯାଇଥାଏ। ବିବାହ ହେବା ପାଇଁ ମା ମୋତେ ଏକାନ୍ତ ଅନୁରୋଧ କଲେ, କିନ୍ତୁ ସେତେବେଳେ ସିବର୍ଗ ସହକର୍ମୀ ହିସାବରେ ମୋତେ ଆହ୍ୱାନ ଆସିବାରୁ ମୁଁ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟକୁ ଚାଲିଗଲି। ତେଣୁ ମୋର ବିବାହ ପ୍ରଶ୍ନ ମନକୁ ମନ ବନ୍ଦ ହୋଇଗଲା। ଗତ 2 ବର୍ଷ ତଳେ ମୁଁ ଯେତେବେଳେ ପୁଣି କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିୟର ପଦାର୍ଥ ବିଦ୍ୟାର ଅଧ୍ୟାପକ କାର୍ଯ୍ୟ ଗ୍ରହଣ କରି ମୋର ଏହି ଘରକୁ ଫେରିଆସିଲି, ସେତେବେଳେ ମା ପୁନର୍ବାର ସେହି ପ୍ରଶ୍ନ ଉଠାଇଲେ। ସେହିଦିନ ଠାରୁ ମାଙ୍କୁ ମୁଁ ଏଣୁତେଣୁ କହି ବାରି ଦେଇ ଆସୁଛି, ଦେଖୁଛି ଆଉ ଏବେ ତାଙ୍କୁ ଠକାଇ ହେବନି, ମୋତେ ଶେଷରେ ବିବାହ କରିବାକୁ ପଡ଼ିବ। ତାଙ୍କର ଏହି କଥାଗୁଡ଼ାକ ବଡ଼ ତନ୍ମୟ ହୋଇ ଶୁଣି ଯାଉଥିଲି। ହଠାତ୍ ମା ପଶି ଆସି ଆମକୁ ଖାଇବାକୁ ଡାକିବାରୁ ମୁଁ ପ୍ରକୃତିସ୍ଥ ହେଲି। ଆଶା ଓ କଳ୍ପନାର କେଉଁ ଏକ ଅଜଣା ରାଇଜରୁ ମୁଁ ଯେ ହଠାତ୍ ତଳକୁ ଖସି ପଡ଼ିଲି ଜାଣିପାରିଲିନି। ଖାଇବା ସମୟରେ ଆମ ମଧ୍ୟରେ ନାନା କଥାବାର୍ତ୍ତା ହସଖୁସି ଚାଲିଲା। ଅଧ୍ୟାପକଙ୍କ ମା ଆମ ଘର ଓ ସହର ସମ୍ବନ୍ଧରେ ନାନା କଥା ପଚାରୁଥାନ୍ତି। ବାପ, ମା, ଭାଇ ଇତ୍ୟାଦିଙ୍କ କଥା ପଚାରୁ ପଚାରୁ ସେ ବେଳେବେଳେ ଅତି ତନ୍ମୟ ହେଲା ଭଳି ଜଣାପଡ଼ୁଥାନ୍ତି। ଖିଆପିଆ ସରିଲା ପରେ ମୁଁ ଯେତେବେଳେ ହୋଟେଲକୁ ଫେରି ଆସିବାକୁ ବାହାରିଲି, ମା କହିଲେ, ଆଜି କ'ଣ ନକଲେ ଚଳନ୍ତା ନାହିଁ ମା? ହଉ, ଯେବେ ଯିବୁ ଯା, କିନ୍ତୁ ମଝିରେ ମଝିରେ ଏହିଭଳି ଆସୁଥିବୁ ମା। ତୋତେ କାହିଁକି ଦେଖିଲା ବେଳକୁ ମୋତେ ଭାରି ଭଲ ଲାଗୁଛି, ମୋତେ ଭୁଲିଯିବୁ ନାହିଁ ମା? ସହାସ୍ୟ ବଦନରେ ମୁଣ୍ଡଟି ହଲାଇ ମୋର ଆସିବା ସମ୍ମତି ଜଣାଇଲି। ନ୍ୟୁଜର୍ସିରୁ ଆମ କାର ପୁନର୍ବାର ଛୁଟି ଚାଲିଲା ମାନହଟନ ଅଭିମୁଖରେ, ସେହି ଜ୍ୟୋତ୍ସ୍ନାମଧୁର ରଜନୀରେ। 1950 ମସିହା ଜୁଲାଇ ମାସ 27 ତାରିଖ, ବିଜ୍ଞାନ ଇତିହାସରେ ଏକ ଚିରସ୍ମରଣୀୟ ଦିବସ। ଅଧ୍ୟାପକ ଓ ମୁଁ ବାର୍କେଲିୟମର ପ୍ରକୃତି ପରୀକ୍ଷା କରୁ କରୁ ଏକ ଅଭିନବ ପ୍ରକ୍ରିୟା ଆବିଷ୍କାର କଲୁ। ବାର୍କେଲିୟମ ଧାତୁ 128 ଡିଗ୍ରୀ ଫାରେନହାଇଟ୍ ଉତ୍ତାପରେ ଏକ ନିର୍ଦ୍ଦିଷ୍ଟ ବେଗଯୁକ୍ତ ନ୍ୟୁଟ୍ରନର ଆଘାତ ଫଳରେ ଖୁବ୍ ଧୀର ଭାବରେ ବିସ୍ଫୋରିତ ହୋଇ ପ୍ରକାଣ୍ଡ ଶକ୍ତି ଉତ୍ପାଦନ କରେ। ନ୍ୟୁଟ୍ରନର ବେଗ ଯଦି ନିର୍ଦ୍ଦିଷ୍ଟ ବେଗଠାରୁ ଅଧିକ ହୁଏ, ତେବେ ବାର୍କେଲିୟମ ଧାତୁ ପ୍ଲୁଟୋନିୟମ ଭଳି ଅତି ଶୀଘ୍ର ଶକ୍ତିକୁ ରୂପାନ୍ତରିତ ହୋଇଯାଏ, ଫଳରେ ପରମାଣୁ ବୋମା ଭଳି ମାରାତ୍ମକ ବିସ୍ଫୋରଣ ଘଟେ। ନ୍ୟୁଟ୍ରନର ବେଗ ନିର୍ଦ୍ଦିଷ୍ଟ ବେଗଠାରୁ କମ୍ ହେଲେ ବାର୍କେଲିୟମ ମୋଟେ ବିସ୍ଫୋରିତ ହୁଏନି। ଏହି ଆୟତାଧୀନ ବିସ୍ଫୋରଣ ମଧ୍ୟ ଦେଇ ବାର୍କେଲିୟମ ଧାତୁରୁ ଏତାଦୃଶ ଶକ୍ତି ଉତ୍ପାଦନ କେବେ କେହି ଆଶା କରିନଥିଲେ। ଲକ୍ଷ୍ୟ କରିବା ତ ବହୁ ଦୂରର କଥା, ବସ୍ତୁ ଶକ୍ତିକୁ ଏଭଳି ଧୀର ମନ୍ଥର ଗତିରେ ଯେ କେବେ ରୂପାନ୍ତରିତ ହୋଇପାରେ ଏହା ଆମେ ମୋଟେ ଭାବିନଥିଲୁ। ଚକ୍ଷୁ ସାମ୍ନାରେ ବସ୍ତୁର ଏଭଳି ଅଦ୍ଭୁତ ରୂପାନ୍ତର ଦେଖି ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲୁନି। ପ୍ରଥମେ ପ୍ରଥମେ ଏହା ଆମକୁ ସ୍ୱପ୍ନ ଭଳି ବୋଧ ହେଲା, କିନ୍ତୁ ପ୍ରକ୍ରିୟାଟିକୁ ଆଖି ସାମ୍ନାରେ ବାରମ୍ବାର ପରୀକ୍ଷା କରି ଏହି ବାସ୍ତବ ସତ୍ୟ ବୋଲି ପରିଶେଷରେ ଉପନୀତ ହେଲୁ। ଏହି ଆକସ୍ମିତ ଆବିଷ୍କାରର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ଭାବି ଅଧ୍ୟାପକ ଆନନ୍ଦରେ ନାଚି ଉଠିଥିଲେ। ଏହି ରୂପାନ୍ତରର ଆଉ ଏକ ବିଶେଷତ୍ୱ ହେଉଛି ଯେ ପ୍ଲୁଟୋନିୟମ ବା ୟୁରେନିୟମ ଭଳି ଏହା ବିସ୍ଫୋରିତ ହୋଇ ତାଣ୍ଡବ ଲୀଳା ସୃଷ୍ଟି କରେନି, ଓ ବିସ୍ଫୋରଣ ବେଳେ ୟୁରେନିୟମ ବା ପ୍ଲୁଟୋନିୟମରୁ ଯେପରି ମାରାତ୍ମକ ଗାମା ରଶ୍ମି ନିର୍ଗତ ହୁଏ, ଏଠାରେ ସେପରି କିଛି ହୁଏନି। ହିସାବ କରି ଦେଖିଲୁ ଯେ ଏହି ପ୍ରକ୍ରିୟା ଫଳରେ ବସ୍ତୁର ହାରାହାରି 6 ଭାଗରୁ 1 ଭାଗ ଶକ୍ତିରେ ପରିଣତ ହୁଏ। ରୂପାନ୍ତର ସମୟରେ ଯେଉଁ ଗାମା ରଶ୍ମି ନିର୍ଗତ ହୁଏ ତାହା ଏତେ କ୍ଷୀଣ ଯେ 4-6 ଇଞ୍ଚ ମୋଟ ସିସାପାତ ଦ୍ୱାରା ତାହା ପୂରାପରି ବିଶେଷିତ ହୋଇପାରେ। କଲମ୍ବିଆ ବିଶ୍ୱବିଦ୍ୟାଳୟର ବିଖ୍ୟାତ ରସାୟନବିତ୍ ଡକ୍ଟର ରସେଲ ଯେଉଁ କେଡମିୟମ ସିସାର ଏକ ଅଭିନବ ମିଶ୍ର ଧାତୁ ଆବିଷ୍କାର କରିଥିଲେ, ସେଥିରୁ ସୂତାଇ ମୋଟର ପାତ ନେଇ ଏହି ଗାମା ରଶ୍ମିକୁ ପୂରା ଭାବରେ ବିଶେଷଣ କରିହେବ। ଆମର ଏହି ଅଭିନବ ଆବିଷ୍କାର
ମନରେ ଯେଉଁ ଅପାର ଆନନ୍ଦ ଦେଇଥିଲା ତାହା ଭାଷାରେ ପ୍ରକାଶ କରିହେବନି। ମୋ ଭଳି ଅଧ୍ୟାପକ ମଧ୍ୟ ଆନନ୍ଦରେ ଆତ୍ମହରା ହୋଇ କହିଉଠିଲେ, ଏହି ଆବିଷ୍କାର ବିଜ୍ଞାନ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ଲରା। ଆମେ ହୁଏତ କହିପାରିବାନି ଏହି ଆବିଷ୍କାର ମୂଳରେ ନିହାତିର କି ଉଦ୍ଦେଶ୍ୟ ନିହିତ, କିନ୍ତୁ ଏହି ଆବିଷ୍କାର ପୃଥିବୀର ଭାଗ୍ୟକୁ ଦିନେ ପୁରାପୁରି ବଦଳାଇ ଦେବ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ତହିଁ ପରଦିନ ମୁଁ ଗବେଷଣାଗାରକୁ ଶୀଘ୍ର ଚାଲିଆସିଲି। ଦେଖିଲି ଅଧ୍ୟାପକ ଆଗରୁ ଆସି ମୋ ପ୍ରତୀକ୍ଷାରେ ବସିଅଛନ୍ତି। ରୁମ୍ ଭିତରକୁ ପଶିଗଲା କ୍ଷଣି ସେ ଡାକିଲେ, ସେତେବେଳକୁ ତାଙ୍କ ମୁଖରେ ଚିନ୍ତାର ଏକ ସ୍ପଷ୍ଟ ରେଖା ଫୁଟି ଉଠୁଥାଏ। ତାଙ୍କ ନିକଟକୁ ଗଲା ମାତ୍ରେ ସେ ମୋତେ ବସିବା ପାଇଁ ଇଙ୍ଗିତ ଦେଲେ। ଆରମ୍ଭ କଲେ, ଆମର ଏହି ଆବିଷ୍କାର ସମ୍ବନ୍ଧରେ ତୁମେ କେଉଁଠାରେ କିଛି ପ୍ରକାଶ କରିଛ କି ଲରା? ତାଙ୍କର ଏହିଭଳି ପ୍ରଶ୍ନରେ ମୁଁ ସାମାନ୍ୟ ଭୟଭୀତ ହୋଇପଡ଼ିଲି। କଣ ଉତ୍ତର ଦେବି କିଛି ଭାବି ଠିକ କରିପାରିଲିନି। ତେବେ ମୁଁ ଯେ ଏ ବିଷୟରେ କାହାକୁ କିଛି ଜଣାଏ ନାହିଁ ସେତକୁ ସୂଚାଇ ଦେଲି। ସେ ପୁଣି କହି ଉଠିଲେ, ତେବେ ତୁମେ ଖୁବ୍ ଭଲ କରିଛ। ଆମର ଏହି ଆବିଷ୍କାର ସମ୍ବନ୍ଧରେ କେହି ଯେପରି କିଛି ଟେର୍ ନ ପାଆନ୍ତି ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା କଥା। ଆମ ଦୁହିଁଙ୍କର ଭବିଷ୍ୟତ ଉପରେ ଏହି ଆବିଷ୍କାରର ଗୁରୁତ୍ୱ ଯଥେଷ୍ଟ ଅଧିକ। ଏହି ଆବିଷ୍କାରର ଉପକାରିତା ସମ୍ବନ୍ଧରେ ତୁମକୁ ପରେ କହିବି। ତୁମେ ବର୍ତ୍ତମାନ ଯାଅ, ବାର୍କେଲିୟମ ସମ୍ବନ୍ଧୀୟ ଗତକାଲିର କାମ ଯଦି କିଛି ବାକି ଥାଏ ତେବେ ସେଗୁଡ଼ିକ ଆଜି ଶୀଘ୍ର ଶେଷ କରିବାକୁ ଚେଷ୍ଟା କର। କିଛି ନ କହି ଉଠିବାକୁ ଉଦ୍ୟତ ହେଉଥିଲେ ସେ କହିଲେ, ହଁ ତୁମକୁ ଆଉ ଗୋଟିଏ କଥା କହିବାକୁ ଭୁଲି ଯାଇଥିଲେ ଦରା। ଘରୁ ଆସିଲା ବେଳେ ମା ମୋତେ ତାଗିଦ କରି କହିଥିଲେ ତୁମକୁ ସାଙ୍ଗରେ ନେଇଯିବା ପାଇଁ। ଘରକୁ ଗଲାବେଳେ ତୁମେ ମୋ ସାଙ୍ଗରେ ନିଶ୍ଚୟ ଯିବ। କିଛି ନ କହି ହସି ଉଠି ଆସିଲି। ମୋର ସେହି ହସ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ କି କଣ ସେହି ଜାଣନ୍ତି। ପୂର୍ବ ଦିନର କାର୍ଯ୍ୟ ବିଶେଷ କିଛି ବାକି ନଥାଏ, ଯାହା କିଛି ବାକି ଥାଏ ସେଗୁଡ଼ିକୁ ଶୀଘ୍ର ଶେଷ କରିବା ପାଇଁ ଲାଗି ପଡ଼ିଲି। ଅଧ୍ୟାପକଙ୍କ ସହିତ ମୋର ଯେବେ ପ୍ରଥମ ସାକ୍ଷାତ ହୁଏ ତାଙ୍କର ସୌମ୍ୟ ମୂର୍ତ୍ତି, ଢଳ ଢଳ ମୁଖ ଓ ସୁନ୍ଦର ଚେହେରା ମୋତେ ତାଙ୍କ ଆଡ଼କୁ ଆକୃଷ୍ଟ କରୁଥିଲା। ପ୍ରଥମେ ପ୍ରଥମେ ତାଙ୍କ ସଂସ୍ପର୍ଶରେ ବେଶୀ ଆସୁନଥିବାରୁ ମୋ ମନରେ କାହିଁକି ତାଙ୍କ ପ୍ରତି ବିଶେଷ କିଛି ଧାରଣା ଜନ୍ମି ନଥିଲା, କିନ୍ତୁ ପରେ ତାଙ୍କ ସଂସ୍ପର୍ଶରେ ଯେତିକି ଆସିଲି ତାଙ୍କ ଆଡ଼କୁ ସେତିକି ଆକୃଷ୍ଟ ହେଲି। ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ ତାଙ୍କୁ ଭଲ ପାଇବାକୁ ଆରମ୍ଭ କଲି। ତାଙ୍କୁ ଦିନେ ନ ଦେଖିଲେ ମୋତେ କାହିଁକି କିଛି ଭଲ ଲାଗେନି। ଯେଉଁଦିନ ଜାଣିଲି ଅଧ୍ୟାପକ ବିବାହ କରିନାହାନ୍ତି ସେହିଦିନଠାରୁ ମୋର ଦୁର୍ବଳ ମନ ତାଙ୍କୁ କାହିଁକି ହଠାତ୍ ଦୁଇ ଗୁଣ ଭଲ ପାଇବାକୁ ଆରମ୍ଭ କଲା ଓ ମୁଁ ଚିରଦିନ ପାଇଁ ତାଙ୍କ ଆଡ଼କୁ ଢଳି ପଡ଼ିଲି। ପ୍ରାୟ ପାଞ୍ଚଟା ବେଳକୁ ସେ ଗବେଷଣାଗାର ଛାଡ଼ି ଘରକୁ ବାହାରିଲେ, ମୁଁ ଯେ ତାଙ୍କ ପଛି ପଛି ଚାଲିଲି। ତାଙ୍କୁ ମୁଁ ଏହା ଭିତରେ ଏତେ ଭଲ ପାଇଥିଲି ଯେ ତାଙ୍କ ଆଦେଶ ଓ ଅନୁରୋଧକୁ ବିନା ଆପତ୍ତିରେ ଗ୍ରହଣ କରୁଥିଲି। ପୂର୍ବ ପରିଚିତ ସେହି 9 ଏଭିନ୍ୟୁ ମାନହଟନର ପୃଷ୍ଠ ଦେଶରେ ସରଳ ରେଖା ପରି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପଡ଼ିଛି। ମୁଁ ବାହାରକୁ ଅନାଇ କେତେ କଣ ଭାବି ଯାଉଥିଲି। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣରେ ଆମର କାର ଖଣ୍ଡିକ ସ୍ୱର୍ଣ୍ଣ ଆଭାରେ ରଞ୍ଜିତ ହୋଇ ସ୍ୱର୍ଣ୍ଣ ନିମିତ ରଥ ଭଳି ପ୍ରତୀୟମାନ ହେଉଥାଏ। ମୋର ସେହି ଭାବନା ଭିତରେ ମୁଁ ସେତେବେଳେ ସ୍ୱପ୍ନ ଦେଖୁଥିଲି ଯେପରି ଆମେ ଦୁଇଜଣ ଏକ ହେମମଣ୍ଡିତ ରଥରେ ବସି କେଉଁ ଏକ ଅଜଣା ରାଜ୍ୟକୁ ଚାଲି ଯାଉଛୁ। ହଠାତ୍ ନିସ୍ତବ୍ଧତା ଭଙ୍ଗ କରି ଅଧ୍ୟାପକ ଆରମ୍ଭ କଲେ, ଦେଖ ଲରା, ଆଜି ମୁଁ ତୁମକୁ ଯେଉଁ କଥା କହିବି ତାହା ତୁମକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ତାହା ଯେ ମୋର ପ୍ରକୃତ ହୃଦୟର କଥା ତାହା ତୁମକୁ ନିଶ୍ଚୟ ଧରି ନେବାକୁ ପଡ଼ିବ। ତୁମେ ମୋର ଏହି ଆଶା ଓ କଳ୍ପନାକୁ ଯେ କେତେ ଦୂର ପସନ୍ଦ କରିବ ତାହା ମୁଁ ଜାଣେନି। ଅଧ୍ୟାପକଙ୍କର ଏହି ଉକ୍ତିରୁ ମୁଁ ଠିକ କିଛି ବୁଝିପାରିଲି ନାହିଁ। ସାଧାରଣ ଯୁବତୀ ହିସାବରେ ମୁଁ ଯଦି ଏହାର ଅର୍ଥ ବୁଝନ୍ତି ତେବେ ଏହା ମୋ ପକ୍ଷରେ ଅତି ଗୌରବର ବିଷୟ ହୁଅନ୍ତା, କିନ୍ତୁ ଅଧ୍ୟାପକ ପ୍ରକୃତରେ କଣ ଚାହାନ୍ତି ସେତକ ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗିଲା ସେତିକି ସନ୍ଧିହାନ ଗଲା ମଧ୍ୟ। ଅଧ୍ୟାପକଙ୍କ ବୈଠକ ଖାନାରେ ବସି ଖଣ୍ଡିଏ ବହି ଓଲଟାଇ ଯାଉଥିଲି।
ବହି ଓଲଟାଇବା ଭିତରେ ମୋର ଭାବନା ସ୍ରୋତ ବହି ଚାଲିଥାଏ, ଅସଂଖ୍ୟ ଚିନ୍ତା ଭାବନା ଓ ଅତୀତର ସ୍ମୃତି ଭିତର ଦେଇ। ହଠାତ୍ ମା ସେଆଡ଼ୁ କପ୍ରେ ଚା ଧରି ଘର ଭିତରକୁ ବସି ଆସିଲେ। ଟେବୁଲ ଉପରେ କପ୍ଟିକୁ ଥୋଇଦେଇ ମୋ ପାଖରେ ବସି ପଡ଼ି ଆରମ୍ଭ କଲେ, ତୁ ହୋଟେଲରେ ନ ରହି ଘରେ ରହିଲେ କଣ କ୍ଷତି ହୁଅନ୍ତା କି ମା? ପ୍ରତିଦିନ ତୁ ଜନ ସାଙ୍ଗରେ କଲେଜ ଯାଆନ୍ତୁ ଓ ସନ୍ଧ୍ୟା ସମୟରେ ଫେରି ଆସନ୍ତୁ। ତୋତେ ଦେଖିଲା ଦିନୁ ଏ ଘରର ଜଣେ ପରାଣୀ ବୋଲି ଭାବି ନେଲେଣି। ତୋତେ ଏ ଘରୁ ଛାଡ଼ିଦେବାକୁ ମୋର ଇଚ୍ଛା ହେଉନି ମା। ତୋର ପ୍ରଶଂସା ଓ କାର୍ଯ୍ୟଦକ୍ଷତା ମୁଁ ଢେର ଥର ଜଣଠାରୁ ଶୁଣିଲିଣି। ସେ ତୋତେ ସାଧାରଣ ଝିଅମାନଙ୍କ ଅପେକ୍ଷା ଯଥେଷ୍ଟ ପସନ୍ଦ କରେ। ମାଙ୍କ ମୁହଁରୁ ନିଜର ପ୍ରଶଂସା ଶୁଣି ବଡ଼ ଲଜ୍ଜିତ ହେଲି ଓ କିଛି ସମୟ ଉତ୍ତର ନ ଦେଇ ତଳକୁ ନେଇ ଚୁପ୍ ରହିଲି। ମା ମୋ ସହିତ ବେଶୀ ସମୟ କଥାବାର୍ତ୍ତା କରି ନ ପାରି ଅନ୍ୟତ୍ର ଚାଲିଗଲେ। ଅଧ୍ୟାପକ ହାତରେ କପ୍ ଧରି ଚା ଖାଉ ଖାଉ ଘରେ ପ୍ରବେଶ କଲେ। ତୁମେ ଏ ପର୍ଯ୍ୟନ୍ତ ଚା ଖାଇନାହାନ୍ତି ଲରା? ବଡ଼ ବ୍ୟସ୍ତ ହୋଇ ଚା କପ୍ଟାକୁ ହାତରେ ଧରିଲେ। ଖାଇବା ପିଇବା ବିଷୟରେ ତୁମର ଅନ୍ୟମନସ୍କତା କଲେଜରେ ଯେପରି, ଘରେ ମଧ୍ୟ କିଛି କମ୍ ନୁହେଁ ତ? ଅଧ୍ୟାପକଙ୍କ ଏହି ଉକ୍ତିରେ ବଡ଼ ଲଜ୍ଜିତ ହୋଇପଡ଼ିଲି। କୈଫତ ଦେବାକୁ ମୁହଁରୁ ଭାଷା ବାହାରିଲା ନାହିଁ। ଏତକ କହି ସେ ପାଖ ସୋଫାରେ ଆସି ବସି ଆରମ୍ଭ କଲେ, ଆଜି ତୁମ ସହିତ ଏକ ଗୁପ୍ତ ମନ୍ତ୍ରଣା କରିବି ବୋଲି ଭାବିଛି ଲରା। ଆମ ମନ୍ତ୍ରଣାର ଆଭାସ ଅନ୍ୟମାନେ ଏପରିକି ମା ମଧ୍ୟ ଯେପରି ନ ପାଆନ୍ତି ସେ ବିଷୟରେ ତୁମକୁ ଖୁବ୍ ସାବଧାନ ହେବାକୁ ପଡ଼ିବ। ତାଙ୍କର ଏହିଭଳି କଥା ଶୁଣି ଟିକିଏ ଭୟଭୀତ ହୋଇପଡ଼ିଲି। ଭୟ ଓ ଲଜ୍ଜା ମିଶା ମନରେ ତଳକୁ ଅନାଇ ରହିଲି। ରୁମ୍ର ନିସ୍ତବ୍ଧତା ମୋତେ ଆହୁରି ଭୟଭୀତ କଲା। ବୁଝିଲ ଲରା? ନିସ୍ତବ୍ଧତା ଭଙ୍ଗ କରି ଅଧ୍ୟାପକ ଆରମ୍ଭ କଲେ, ବାର୍କେଲିୟମ୍ର ଅଭିନବ ପ୍ରକୃତି ନେଇ ଆମେ ଯେଉଁ ନୂତନ ଆବିଷ୍କାର କଲେ ସେହି ଆବିଷ୍କାରକୁ ସାଧାରଣରେ ପ୍ରକାଶ ନ କରି ତହିଁର ଏକ ଅଦ୍ଭୁତ ପ୍ରୟୋଗ କରିବା ମୋର ଇଚ୍ଛା। ଆମ ଆବିଷ୍କାରର ଏକମାତ୍ର ଭବିଷ୍ୟତ ହେଉଛି ଏହାର ଶାନ୍ତିକାଳୀନ ବ୍ୟବହାର। ବାର୍କେଲିୟମ୍କୁ ଇନ୍ଧନ ଭାବରେ ବ୍ୟବହାର କରି ଅଧ୍ୟାପକଙ୍କ କଥା ନ ଶୁଣୁ ମୁଁ ଅସ୍ଥିର ହୋଇ କହିପକାଇଲି, ଆପଣଙ୍କର ଏହି କଳ୍ପନା ଅତି ଚମତ୍କାର, ଏହା ବେଶ ମୋ ମନକୁ ପାଉଛି। ଆମର ଏହି ଆବିଷ୍କାରକୁ ଏହିଭଳି କୌଣସି କାର୍ଯ୍ୟରେ ଲଗାଇ ପାରିଲେ ଆମର ପରିଶ୍ରମର ଯଥାର୍ଥ ସାର୍ଥକତା ହେବ ବୋଲି ମୋର ବିଶ୍ୱାସ। ଆପଣଙ୍କର ଏହି ଆନ୍ତର୍ଗ୍ରହ ଭ୍ରମଣରେ ମୁଁ କିନ୍ତୁ ଯିବା ପାଇଁ ଏକାନ୍ତ ଇଚ୍ଛୁକ। ଆପଣଙ୍କ ସଙ୍ଗରେ ମୋତେ ନେବା ପାଇଁ ଯେପରି ନ ଭୁଲନ୍ତି ସେତିକି ମୋର ଅନୁରୋଧ। ସେଥିପାଇଁ ମୋତେ ଯାହା କିଛି କରିବାକୁ ପଡ଼େ ମୁଁ କରିବାକୁ ରାଜି ଅଛି। କିନ୍ତୁ ତୁମେ କଣ ମୋ ସାଙ୍ଗରେ ଯାଇପାରିବ ଲରା? ଏ ଯେ ଅତି ବିପଦଜନକ ଭ୍ରମଣ, ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁର ଯେ ଆଶଙ୍କା ଅଛି। ଆପଣ ଯେତେବେଳେ ମୃତ୍ୟୁକୁ ଉପେକ୍ଷା କରି ଏହି ଭ୍ରମଣରେ ବାହାରିଛନ୍ତି ସେତେବେଳେ ମୃତ୍ୟୁ ଭୟରେ ଆପଣଙ୍କର ସହଗାମୀ ନ ହେବା ମୋ ପକ୍ଷରେ ଅତି ଲଜ୍ଜାର ବିଷୟ। ଅଧ୍ୟାପକ ଈଶତ ହସିଲେ, ଅବସ୍ଥାକୁ ହୃଦୟଙ୍ଗମ କର ଲରା, ଏ କିଛି ଜିତ ବା ଖାମଖିଆଲିର ବିଷୟ ନୁହେଁ, ଏ ଯେ ଜୀବନ ମରଣର ସମସ୍ୟା, ପ୍ରତି ମୁହୂର୍ତ୍ତରେ ଯେ ମୃତ୍ୟୁର ଆଶଙ୍କା ଅଛି। ଯିବାକୁ ହେଲେ ଏହି ପୃଥିବୀର ଓ ନିଜ ଜୀବନର ସମସ୍ତ ମାୟା ମମତା ଚିରଦିନ ପାଇଁ ତୁଟାଇବାକୁ ପଡ଼ିବ। ତୁମେ ଯେ ନାରୀ, ତୁମ ପକ୍ଷରେ ଏସବୁ କଣ ସମ୍ଭବପର? ଏସବୁ ମୋ ପକ୍ଷରେ କିଛି ଅସମ୍ଭବ ନୁହେଁ, କିନ୍ତୁ ଆପଣଙ୍କ ସଙ୍ଗରେ ମୁଁ ଯେତେବେଳେ ଯିବି ମୋର ଆଉ ଚିନ୍ତା କଣ? ହଉ, ବଡ଼ ଚିନ୍ତିତ ମନରେ ଉତ୍ତର ଦେଲେ, ଆମକୁ ତେବେ ଏଥିପାଇଁ ଅତି ଗୁପ୍ତରେ ଚେଷ୍ଟା ଚଳାଇବାକୁ ପଡ଼ିବ। ପ୍ରଥମତଃ ଏଥିନିମିତ୍ତ ଆମକୁ ଗୋଟିଏ ପରମାଣୁ ଯାନ ତିଆରି କରିବାକୁ ପଡ଼ିବ। ଏହି ଯାନଟି ପରିଚାଳିତ ହେବ ବାର୍କିଲିୟମ୍ରୁ ଉତ୍ପନ୍ନ ପରମାଣୁ ଶକ୍ତି ଦ୍ୱାରା। ମଙ୍ଗଳ ଗ୍ରହକୁ ଯାଇ ଫେରି ଆସିବାକୁ 10 ପାଉଣ୍ଡ ବାର୍କିଲିୟମ୍ ହେଲେ ଯଥେଷ୍ଟ ହେବ ବୋଲି ଆଶା କହିପାରିବୁ ଲରା? ଆମ ଗବେଷଣାଗାରରେ ବର୍ତ୍ତମାନ କେତେ ବାର୍କିଲିୟମ୍ ଗଚ୍ଛିତ ଅଛି? ଯେତେ ଦୂର ସମ୍ଭବ 2 ପାଉଣ୍ଡର ଅଧିକ ନୁହେଁ, ଉତ୍ତର ଦେଲି। ତାହେଲେ ବାକି 8 ପାଉଣ୍ଡ ବାର୍କିଲିୟମ୍ ଆମକୁ ଯେକୌଣସି ପ୍ରକାର ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ବିଶ୍ୱବିଦ୍ୟାଳୟର ସାହାଯ୍ୟ ନେବା ଛଡ଼ା ଅନ୍ୟ ଉପାୟ ତ ଦେଖୁନି, କିନ୍ତୁ ଏ ତ କିଛି କମ୍ କଥା ନୁହେଁ।
ପାର୍କିଲିୟମ୍ ତିଆରି ଦାୟିତ୍ୱ ମୁଁ ପୁରାପୁରି ନେଉଛି, ଆପଣ ସେ ବିଷୟରେ ନିଶ୍ଚିନ୍ତ ରୁହନ୍ତୁ। ଆଶା କରେ 2-3 ମାସ ମଧ୍ୟରେ ସେତକ ପ୍ରସ୍ତୁତ କରିପାରିବି। ହଠାତ୍ ମା ଘର ଭିତରକୁ ପଶି ଆସିବାରୁ ଅଧ୍ୟାପକ ଆଉ କ'ଣ କହିବାକୁ ଯାଉଥିଲେ ବନ୍ଦ ହୋଇଗଲେ। ସେ କଥାର ମୋଡ଼ ବଦଳାଇ କହିଲେ, ଆଜି କ'ଣ କିଛି ଖାଇବାକୁ ଦେବୁ ନାହିଁ ମା, ଭାରି ଭୋକ ଲାଗିଲାଣି ଯେ। ତୁମ ଦୁହିଁଙ୍କର କଥା ନ ସରିଥିଲା ବୋଲି ମୁଁ ଖାଇବା କଥା କହୁନଥିଲି ବାପା, କିନ୍ତୁ ଦେଖିଲି ମୁଁ ଯଦି ତୁମ କଥାରେ ହସ୍ତକ୍ଷେପ ନ କରେ ତେବେ ଖାଇବା ବିଳମ୍ବ ହୋଇଯିବ। ମୁଁ ବର୍ତ୍ତମାନ ତେବେ ଆଣୁଛି। ଏତକ କହି ମା ରୋଷେଇ ଘରକୁ ଚାଲିଗଲେ। ମାଙ୍କର ଚାଲିଯିବା ଦେଖି ମୁଁ ସଙ୍ଗେ ସଙ୍ଗେ ଉଠି ତାଙ୍କ ପଛେ ପଛେ ରୋଷେଇ ଶାଳକୁ ଗଲି। ମାଙ୍କୁ ବାଢ଼ିବା ପାଇଁ ମନା କରି ନିଜେ ବାଢ଼ି ବସିଲି। ମୋର ଏପରି ଜିଦ୍ ଦେଖି ମା ହସିଲେ, ହେଉ ମା, ଆଜିଠାରୁ ମୋର ଜୀବନ ରମଣୀ ଜନ୍ର ସମସ୍ତ ଦାୟିତ୍ୱ ତୋ ହାତରେ ଦେଲି, ଆଶା କରେ ତୁ ତାକୁ ସାଦରେ ଗ୍ରହଣ କରିବୁ। ଏ ଯେ ମୋର ଅତି ସୌଭାଗ୍ୟ, ମନେ ମନେ କହି ବାଢ଼ିବାରେ ଲାଗିଗଲି। ବାଢ଼ି ମୁଁ ଗୋଟିଏ ଟ୍ରେରେ ଧରି ସଂଶୟ ଉଦ୍ବିଗ୍ନ ହୃଦୟରେ ଘରେ ପଶିଲି। ପଶିଲା ବେଳକୁ ଅଧ୍ୟାପକ ଉପରକୁ ନେଇ କ'ଣ ଭାବୁଥିଲେ, ହଠାତ୍ ମୋତେ ଏପରି ଅବସ୍ଥାରେ ଦେଖି ଚମକି ପଡ଼ି କହି ଉଠିଲେ, ଏ କ'ଣ ଲରା, ତୁମର ଏ କି ପରିବର୍ତ୍ତନ, ତୁମେ ବାର୍କିଲିୟମ୍ ଗବେଷଣା ଛାଡ଼ି ଖାଦ୍ୟ ଗବେଷଣାରେ କ'ଣ ଲାଗି ପଡ଼ିଲଣି। ନାଇଁ ନାଇଁ, ମାଙ୍କୁ ଏ ବୟସରେ କଷ୍ଟ ଦେବା କ'ଣ ମୋ ପକ୍ଷରେ ଉଚିତ ହେଉଛି, ଟେବୁଲ ଉପରେ ଟ୍ରେ ଥୋଇ ଦେଉ ଦେଉ କହିଲି। ବାଃ, ଆଚ୍ଛା କଥା କହୁଛ ଯେ, ମୁଁ ଏତେ ଦିନ ହେଲା ମାଙ୍କୁ ରନ୍ଧାଇ ଆସୁଛି, କାଇଁ ଦିନେ ତ ମୋ ମନରେ ସେ କଥା ଆସିନି, ତୁମେ କ'ଣ ମାଙ୍କର ମୋ ଠାରୁ ଅଧିକ ନିକଟତର ହେଲଣି କି। ମୁଁ କ'ଣ ଆପଣଙ୍କ ଭଳି ଅବିବେକୀ ହୋଇଛି, ସ୍ତ୍ରୀ ଲୋକର କଷ୍ଟ ସ୍ତ୍ରୀ ଲୋକର ଯେତେ ବୁଝେ ପୁରୁଷମାନେ ସେତେ ବୁଝନ୍ତିନି, ସ୍ୱାର୍ଥପର ବୋଲି ଖ୍ୟାତି ଅଛି ପରା, ଲଜ୍ଜାବନତ ମୁଖରେ ଉତ୍ତର ଦେଲି। ଦେଖୁଛି ମୋ ସଙ୍ଗରେ ଯୁକ୍ତି କରିବାର ବେଶ ସାହସ ତ ତୁମର ହୋଇଗଲାଣି, ପ୍ରଥମ ଦିନ ତ କାହିଁ ତୁମ ମୁହଁରୁ ଭାଷ ବାହାରୁ ନଥିଲା, ସେଇ ସାହସ ଆପଣ ମୋତେ ଦେଇନାହାନ୍ତି କି, ମୋର ଦୋଷ କେଉଁଠି, ଦୁଷ୍ଟାମୀର ସହିତ କହିଲି। ଏହି ସମୟରେ ମା ପଶି ଆସି ଆମ ଯୁକ୍ତିତର୍କ ମଧ୍ୟରେ ଛିଡ଼ା ହେଲେ, ତୋତେ କ'ଣ ଆଉ ବେଶୀ ରାତି ଆସୁଛି କି ଜନ, ସବୁ ଥଣ୍ଡା ହେଇଗଲାଣି, ଖାଇସାରି ଯୁକ୍ତିତର୍କ କରିବୁ, ଲରା ଭଳି ଝିଅଟିଏ ତୁ ପାଇବୁନି ଜନ। ମୁଁ ଆଡ଼କୁ ନେଇ, ତୁ ଜନ କଥାରେ ରାଗୁଛୁ କି ମା, ସିଏ ପୁରା ପାଗଳଟାଏ, ମୋ ଅଯତ୍ନ ବିନ୍ୟସ୍ତ କୁନ୍ତଳକୁ ସଜାଡ଼ୁ ସଜାଡ଼ୁ ଏତକ କହିଲେ। ସେତେବେଳକୁ ମୋ ମନରେ ଯେଉଁ ଆନନ୍ଦ ତାହା ଏଠାରେ ବ୍ୟକ୍ତ କରି ହେବନି, ମୁଁ ସେତେବେଳକୁ ନିଜକୁ ଯେ କେତେ ସୁଖୀ ମଣୁଥିଲି ଆଜି ସେ କଥା ମନେ ପଡ଼ିଲେ ଆଖିରୁ ଲୁହ ଆସେ। ଡକ୍ଟର ରିଚର୍ଡସନ୍ ଏବଂ ମୁଁ ଦୀର୍ଘ 4 ମାସର ଅକ୍ଲାନ୍ତ ପରିଶ୍ରମରେ 2ଟି ପରମାଣୁ ଇଞ୍ଜିନ୍ ତିଆରି କଲୁ। ପରମାଣୁ ଇଞ୍ଜିନ୍ଟି ଏକ ଅଦ୍ଭୁତ ଧରଣର, ବାର୍କିଲିୟମ୍ ଆୟତ୍ତାଧୀନ ବିସ୍ଫୋରଣ ଫଳରେ ଇଞ୍ଜିନ୍ଟି ଚାଲିଥାଏ, ସେଥିନିମିତ୍ତ ଆଉ କିଛି ଇନ୍ଧନ ବ୍ୟବହାର କରିବା ଦରକାର ପଡ଼ିନଥାଏ। ରକେଟ୍ ଇଞ୍ଜିନ୍ ଓ ଆନ୍ତର୍ଦହ ଇଞ୍ଜିନ୍ର ସମନ୍ୱୟରେ ଏହି ନୂତନ ଇଞ୍ଜିନ୍ଟି ଗଠିତ ହୋଇଥାଏ। ଏହି ଇଞ୍ଜିନ୍ର ବିଶେଷତ୍ୱ ହେଉଛି ବର୍ତ୍ତମାନର ରକେଟ୍ ଯାନର ଘଣ୍ଟା ପ୍ରତି 2000 ମାଇଲ ଗତି କଲାବେଳେ ପରମାଣୁ ଯାନରେ ବ୍ୟବହୃତ ଏହି ଇଞ୍ଜିନ୍ ଦ୍ୱାରା ଯାନଟି ଘଣ୍ଟାକୁ 54,000 ମାଇଲ ଗତି କରିବା ସମ୍ଭବପର ହୋଇଥାଏ। ଜ୍ୟୋତିର୍ବିଦମାନଙ୍କ ହିସାବ ଅନୁସାରେ କୌଣସି ଏକ ପଦାର୍ଥ ପୃଥିବୀ ପୃଷ୍ଠରୁ ଯଦି ଘଣ୍ଟାକୁ 25,000 ମାଇଲରୁ ଅଧିକ ବେଗରେ ନ ଯାଏ ତେବେ ସେହି ପଦାର୍ଥଟି ପୃଥିବୀର ବାୟୁମଣ୍ଡଳ ଛାଡ଼ିଥିଲେ ମଧ୍ୟ ପୃଥିବୀର ଏକ ଉପଗ୍ରହ ହୋଇ ଏହା ଚାରିପାଖରେ ଘୁରି ବୁଲୁଥାଏ, ଅର୍ଥାତ୍ ପୃଥିବୀକୁ ପୁରା ଭାବରେ ଛାଡ଼ିପାରି ନଥାଏ, ତେଣୁ ଆନ୍ତର୍ଗ୍ରହ ଭ୍ରମଣ ସମ୍ଭବ ହୋଇନଥାଏ। କିନ୍ତୁ ପରମାଣୁ ଇଞ୍ଜିନ୍ର ଗତି ଘଣ୍ଟାକୁ 54,000 ମାଇଲ ଥିବାରୁ ଏହାଦ୍ୱାରା ଆନ୍ତର୍ଗ୍ରହ ଭ୍ରମଣ ସମ୍ଭବ ହୋଇଥାଏ। ପରମାଣୁ ଯାନଟି ଦେଖିବାକୁ କେତେକାଂଶରେ ରକେଟ୍ ଯାନ ଭଳି ଲମ୍ବାଳିଆ, ଏହାର ମଝି ଅଂଶ ମୋଟା ଏବଂ 2 ମୁଣ୍ଡ ସରୁ। ଏହି ଯାନଟି 3 ଗୋଟି କୋଠରୀରେ ବିଭକ୍ତ, ଏହି କୋଠରୀ ମଧ୍ୟରୁ ମଝି କୋଠରୀଟି ସବୁଠୁ ବଡ଼, ଏହାର ଲମ୍ବ
ଓସାର ଓ ଉଚ୍ଚତା 9 ଫୁଟ ଲେଖାଏ। ମଝି କୋଠରୀକୁ ଲାଗି ଯେଉଁ କୋଠରୀଟି ଅବସ୍ଥିତ ତାହା ହେଉଛି ଇଞ୍ଜିନ ଗୃହ। ଏଠାରେ ଯାନଟିକୁ ଚଳାଇବା ପାଇଁ 2ଟି ଇଞ୍ଜିନ ଓ ଅନ୍ୟାନ୍ୟ ବହୁ ଯନ୍ତ୍ରପାତି ଖଞ୍ଜା ଯାଇଥାଏ। ମଝି କୋଠରୀର ଆରପାଖ କୋଠରୀଟି ଜିନିଷପତ୍ର ରଖିବା କୋଠରୀ। ଏଥିରେ ଦରକାରୀ ଯାବତୀୟ ପଦାର୍ଥ ରଖିବାର ବ୍ୟବସ୍ଥା ହୋଇଥାଏ। କୋଠରୀର ଚଟାଣ ଗୁଡ଼ିକ ଇସ୍ପାତରେ ତିଆରି ହୋଇଥାଏ। ସମସ୍ତ ଆସବାବପତ୍ର ଯଥା ଟେବୁଲ ଚେୟାର ଆଦିର ତଳେ ଚୁମ୍ବକ ଲଗାଯାଇଥାଏ। ଏପରି ହେବାର କାରଣ ମହାକାଶରେ ମାଧ୍ୟାକର୍ଷଣ ଶକ୍ତିର ଅନୁପସ୍ଥିତି ଯୋଗୁଁ ବସ୍ତୁଗୁଡ଼ିକ ଭାସି ବୁଲିଥାଏ। ତେଣୁ ଇସ୍ପାତ ଚଟାଣରେ ଚୁମ୍ବକ ଦ୍ୱାରା ବସ୍ତୁଗୁଡ଼ିକ ସ୍ଥିର ହୋଇ ରହିଥାଏ। ପରମାଣୁ ଯାନରେ 2ଟି ଶକ୍ତିଶାଳୀ ବେଗହାସକ ଯନ୍ତ୍ର ଖଞ୍ଜା ଯାଇଥାଏ। ଏହି ଖଞ୍ଜା ଯିବାର କାରଣ ହେଉଛି ଯେତେବେଳେ ଯାନଟି ମଙ୍ଗଳ ଗ୍ରହରେ ଅବତରଣ କରିବ ସେ ସମୟରେ ଯାନର ବେଗ ଆଶାତୀତ ଭାବରେ ବଢିବାର ସମ୍ଭାବନା ଥାଏ। ତେଣୁ ଏହି ଇଞ୍ଜିନ ଦ୍ୱୟ ଯାନକୁ ବିପରୀତ ଦିଗରୁ ଟାଣିବା ଦ୍ୱାରା ଯାନର ବେଗ କମିଥାଏ, ଫଳରେ ନିରାପଦରେ ଯାନଟି ଅବତରଣ କରିବା ସମ୍ଭବପର ହୋଇଥାଏ। 1951 ଅଗଷ୍ଟ ମାସ 20 ତାରିଖ ରାତ୍ର 2ଟା ସମୟରେ ଉଭୟ ଅଧ୍ୟାପକ ରିଚାର୍ଡସନ୍ ଓ ଛାତ୍ରୀ ଲରା ୱାକର ନିଜର ଆସବାବପତ୍ର ପରମାଣୁ ଯାନରେ ରଖି ମଙ୍ଗଳ ଗ୍ରହ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପୃଥିବୀର ବାୟୁମଣ୍ଡଳ ଛାଡ଼ିବା ପରେ ମହାଶୂନ୍ୟରେ ଯାନଟି ଗତି କରିଥିଲା। ମହାକାଶରେ ମାଧ୍ୟାକର୍ଷଣ ଶକ୍ତିର ଅଭାବ ପରିଲକ୍ଷିତ ହେଉଥିଲା, ଯାହାଦ୍ୱାରା କି ମିସ୍ ଲରା କୋଠରୀ ମଧ୍ୟରେ ଭାସିବାକୁ ଲାଗିଥିଲେ। ଭାସିବାର କାରଣ ହେଉଛି ମାଧ୍ୟାକର୍ଷଣ ଶକ୍ତିର ଅଭାବ। ଏହି ପରିସ୍ଥିତିରେ ଡକ୍ଟର ରିଚାର୍ଡସନ୍ ମୋତେ 2ଟି ଚୁମ୍ବକ ହିଲ୍ ଲଗା ଜୋତା ପିନ୍ଧିବାକୁ ଦେଇଥିଲେ। ଜୋତା ହାଳକ ପିନ୍ଧିବା ଦ୍ୱାରା ଇସ୍ପାତ ଚଟାଣରେ ତାହା ଚୁମ୍ବକୀୟ ଶକ୍ତି ଦ୍ୱାରା ଲାଗି ରହିଥିଲା, ଯାହାଫଳରେ ମୁଁ କୋଠରୀ ମଧ୍ୟରେ କାର୍ଯ୍ୟ ଠିକ୍ ରୂପେ କରିପାରିଥିଲି। ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଥିଲେ, ଏଥର ବୁଝିପାରିଲ ଲରା ମାଧ୍ୟାକର୍ଷଣ ଶକ୍ତିର ଗୁରୁତ୍ୱ କେତେ? ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଏଠାରେ ଆମର ଅବସ୍ଥା ଯେ ଏଇଆ। ପୃଥିବୀରେ ଯଦି ମାଧ୍ୟାକର୍ଷଣ ଶକ୍ତି ଲୋପ ପାଇଥାନ୍ତା ତେବେ ପୃଥିବୀର ଅବସ୍ଥା ଯେ କଣ ହୁଅନ୍ତା ତାହା ତୁମେ ବେଶ ଅନୁମାନ କରିପାରୁଥିବ ନୁହେଁ? ମହାକାଶରେ ପରମାଣୁ ଯାନଟି ଯିବା ସମୟରେ ଛାତ୍ରୀ ଲରାଙ୍କ ମନରେ ପ୍ରଶ୍ନ ଆସିଥିଲା। ଚାରିଆଡ଼ ଅନ୍ଧକାର, କିନ୍ତୁ ଯାନ ଭିତରେ ସୂର୍ଯ୍ୟାଲୋକ ପଡୁଥିବାର କାରଣ କଣ ହୋଇପାରେ? ଏ ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଲେ, ଏହାର କାରଣ ହେଉଛି ସେହି ବାୟୁମଣ୍ଡଳ ଲରା। ପୃଥିବୀ ପୃଷ୍ଠରେ 200 ମାଇଲ ବ୍ୟାପୀ ବାୟୁମଣ୍ଡଳ ଓ ବାୟୁମଣ୍ଡଳରେ ଧୂଳିକଣ ଥିବାରୁ ସୂର୍ଯ୍ୟ କିରଣ ଆଲୋକ ବିଚ୍ଛୁରଣ ଦ୍ୱାରା ଚାରିଆଡ଼େ ଆଲୋକିତ ହୋଇଯାଏ, ଅନ୍ଧକାର ଅନ୍ତର୍ହିତ ହୁଏ ଓ ଆକାଶ ନୀଳବର୍ଣ୍ଣ ଦିଶେ। ଏଠାରେ ବାୟୁମଣ୍ଡଳ ନାହିଁ କି ବାୟୁମଣ୍ଡଳର ଧୂଳିକଣ ନାହିଁ, ସୂର୍ଯ୍ୟ କିରଣର ଆଲୋକ ବିଚ୍ଛୁରଣ ତ ହେଉନି, ଚାରିଆଡ଼େ ଦିନ ଭଳି ଆଲୋକିତ ହେବ ବା କିପରି? ଆମ କୋଠରୀ ଭିତରେ ବାୟୁ ଓ ଧୂଳିକଣ ଥିବାରୁ ଏଠାରେ ସୂର୍ଯ୍ୟ କିରଣର ଆଲୋକ ବିଚ୍ଛୁରିତ ହେଉଛି, ଫଳରେ କୋଠରୀ ଭିତରେ ଦିନ ହେଉଛି। ଏଥର ଏହାର କାରଣ ବୁଝିପାରିଲ ଲରା? ସୂର୍ଯ୍ୟକୁ ନେଇ ମହାକାଶରେ ଅନ୍ୟ ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା ହେଉଛି, ପୃଥିବୀ ଭଳି ଏଠାରେ ସୂର୍ଯ୍ୟଙ୍କର ଉଦୟ କିମ୍ବା ଅସ୍ତ ହୋଇନଥାଏ। ଏହାର କାରଣ ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୂର୍ଣ୍ଣନ ହୋଇଥାଏ, କିନ୍ତୁ ମହାକାଶରେ ସୂର୍ଯ୍ୟ ସ୍ଥିର, ତେଣୁ ଦିନ ଓ ରାତି ଏଠାରେ ସମ୍ଭବ ନୁହେଁ। ଉପଲବ୍ଧି କଲି ପ୍ରକୃତି ସମ୍ବନ୍ଧରେ ନିରାଟ ସତ୍ୟ ଆବିଷ୍କାର କରିବା ପାଇଁ ପ୍ରତିକୂଳ ପରୀକ୍ଷା ଓ ତଥ୍ୟ ଉପରେ ଗୋଡ଼ ଦେଇ ଚିରନ୍ତନ ସତ୍ୟଠାରେ ଯେ ପହଞ୍ଚି ହୁଏ ତାହା ହିଁ ପ୍ରକୃତ ଆଶ୍ଚର୍ଯ୍ୟ। ଏହା ହେଉଛି ବିଜ୍ଞାନ, ବିଜ୍ଞାନର ଏହିଠାରେ ସାର୍ଥକତା। ମଙ୍ଗଳ ଗ୍ରହରେ ଅବତରଣ କରିବା ପୂର୍ବରୁ ପରମାଣୁ ଯାନ ମଧ୍ୟରେ ରହି ମଙ୍ଗଳ ଗ୍ରହର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବେଶ ଆନନ୍ଦିତ ହୋଇଥିଲୁ ମୁଁ ଏବଂ ରିଚାର୍ଡସନ୍। ଏ ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ ମୋତେ କହିଲେ, ଲରା ଦେଖିବୁ ଆସ, ମଙ୍ଗଳ ଗ୍ରହ ଘରଦ୍ୱାର, ବଣ, ନଦୀ, ପାହାଡ଼ ପର୍ବତ ଆଦି କିପରି ପରିଷ୍କାର ଦିଶୁଛି। ମଙ୍ଗଳ ଗ୍ରହ ଆକାଶରେ ଆମ ପୃଥିବୀ ଭଳି ମେଘଖଣ୍ଡମାନ ଭାସି ବୁଲୁଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟ ଅବଲୋକନ ପରେ ଉଭୟଙ୍କୁ ଆଉ ମାତ୍ର 5 ମିନିଟ୍ ଥାଏ ମଙ୍ଗଳ ଗ୍ରହରେ ଅବତରଣ କରିବା ପାଇଁ। ଏହି ସମୟରେ ପରମାଣୁ ଯାନର ବେଗ କମାଇବା ପାଇଁ ବେଗହାସକ ଯନ୍ତ୍ରଟିକୁ ଚଳାଇଲା ବେଳକୁ
ତାହା ଚାଲି ନଥିଲା, ଯାହାଦ୍ୱାରା ମନ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ମୃତ୍ୟୁ ନିଶ୍ଚିତ ବୋଲି ଡକ୍ଟର ରିଚର୍ଡସନ୍ କହିଥିଲେ। ଏଥର ଦେଖୁଛି ମୃତ୍ୟୁକୁ ଆଉ ଅଟକାଇ ହେବନି ଲୋରା। ବିଜ୍ଞାନ ସାହାଯ୍ୟରେ ପ୍ରକୃତିକୁ ପରାସ୍ତ କରି ବଡ଼ ସାହସର ସହିତ ଆନ୍ତର୍ଗ୍ରହ ଭ୍ରମଣରେ ବାହାରି ଆସିଥିଲେ, କିନ୍ତୁ ଦେଖୁଛି ପ୍ରକୃତି ଆଗରେ ଆମକୁ ଶେଷରେ ହାର ମାନିବାକୁ ହିଁ ପଡ଼ିବ। କୌଣସି ପ୍ରକାର ବିଜୟ ସମ୍ଭାବନା ଦେଖୁନି ଲୋରା। ଏହା ଶୁଣି ମୁଁ ଅଚେତ ହୋଇପଡ଼ିଥିଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ ବେଗହାସକ ଯନ୍ତ୍ର ଓ ରେଫ୍ରିଜରେଟର ଯନ୍ତ୍ରଦ୍ୱୟ ସ୍ୱାଭାବିକ ଭାବେ ଚାଲିବାକୁ ଆରମ୍ଭ କଲା, ଯାହାଫଳରେ ଡକ୍ଟର ରିଚର୍ଡସନ୍ ଯାନଟିକୁ ବଣ ଆଡ଼କୁ ଚଳାଇ ନେଇ ବଣ ଭିତରେ ଓହ୍ଲାଇଥିଲା। ବହୁ ଘାତ ପ୍ରତିଘାତ ପରେ ଡକ୍ଟର ରିଚର୍ଡସନ୍ ଏବଂ ମୁଁ ମଙ୍ଗଳ ଗ୍ରହରେ ଅବତରଣ କରିଥିଲୁ। ମୁଁ ଅଚେତ ହୋଇଯାଇଥିବାରୁ ପାଣି ଛିଞ୍ଚି ରିଚର୍ଡସନ୍ ମୋର ଚେତା ଆଣିଥିଲେ। ପରେ ଉଭୟ ପରମାଣୁ ଯାନରୁ ମଙ୍ଗଳ ଗ୍ରହକୁ ଓହ୍ଲାଇଥିଲୁ। ମଙ୍ଗଳ ଗ୍ରହର ପରିବେଶ ଥିଲା ସମ୍ପୂର୍ଣ୍ଣ ଥଣ୍ଡା, ବାୟୁ ପତଳା, ଯାହାଦ୍ୱାରା କି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥାଏ। ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ପୃଥିବୀ ଠାରୁ କମ୍, ତେଣୁ ଏଠାରେ ବସ୍ତୁଗୁଡ଼ିକର ଓଜନ ପୃଥିବୀ ତୁଳନାରେ ହାଲକା। ମହାକାଶର ଘନ ଅନ୍ଧକାର ଏଠାରେ ନଥାଏ। ସୂର୍ଯ୍ୟଙ୍କ କିରଣରେ ଗ୍ରହର ଚତୁର୍ପାର୍ଶ୍ୱ ଆଲୋକିତ ହେଉଥାଏ। ଏହାର ଆକାଶ ଗାଢ଼ ନୀଳବର୍ଣ୍ଣ। ଏପରି ନୀଳବର୍ଣ୍ଣ ହେବାର କାରଣ ହେଉଛି ବାୟୁମଣ୍ଡଳର ଘନତା। ଏତଦ୍ବ୍ୟତୀତ ସୁରମ୍ୟ ଉପବନ ଦ୍ୱାରା ଏହାର ପରିବେଶ ସୁଶୋଭିତ ଥିଲା। ବିବିଧ ବୃକ୍ଷ ପରିଶୋଭିତ ନୟନ, ତୃପ୍ତିକର ଉପବନ ମଧ୍ୟସ୍ଥ ଗଛ ଫାଙ୍କ ଦେଇ ମଧ୍ୟାହ୍ନକାଳୀନ ସୂର୍ଯ୍ୟକିରଣ ଆମକୁ ଅତୀବ ମୁଗ୍ଧ କରୁଥାଏ। ଖାଇଦେଇ ଉପବନ ମଧ୍ୟରେ ପଶି ଦେଖିବାର ବାସନା ଆମକୁ ବଡ଼ ବ୍ୟସ୍ତ କରିଥିଲା, ତେଣୁ ତରତର କରି ଖାଇଦେଇ ପରମାଣୁ ଯାନ କୋଠରୀଟିକୁ ବନ୍ଦ କରି ସଙ୍ଗରେ ଗୋଟିଏ ବନ୍ଧୁକ ଓ ପିସ୍ତଲ ନେଇ ବଗିଚା ଭିତରକୁ ପଶିଲୁ। ବଣ ମଧ୍ୟରେ ବୁଲାବୁଲି କରି ନିକଟରେ ଜନବସତି ଅଛି କି କ'ଣ ଅନୁସନ୍ଧାନ କଲୁ। ବଣ ମଧ୍ୟରେ ଯେତେ ବାଟ ଗଲେ ମଧ୍ୟ ବଣ ଶେଷ ହେବାକୁ ନାହିଁ। ଏହି ବିସ୍ତୀର୍ଣ୍ଣ କୃତିମ ବନ ଦେଖି ଆମେ ଯେତିକି ଆଶ୍ଚର୍ଯ୍ୟ ହେଲୁ ସେତିକି ନିରାଶ ହେଲୁ ମଧ୍ୟ। କିଛି ଦୂର ଯାଇ ଅଧ୍ୟାପକ କ୍ଲାନ୍ତ ହୋଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ ଆଉ କହିଲେ, ଜନବସତି କ'ଣ ଆଉ ଭେଟିବା ନାହିଁ ଲରା? କାହିଁ ଏତେ ଦୂର ତ ଆସିଲେଣି, ବଣ ସରିବାକୁ ନାହିଁ। ପରବର୍ତ୍ତୀ ସମୟରେ ଆମେ ଦୁଇଜଣ ମହିଳାଙ୍କୁ ଦେଖିଥିଲୁ। ଦୁଇଜଣଙ୍କ ମଧ୍ୟରୁ ଜଣେ ବୃଦ୍ଧା ଏବଂ ଅନ୍ୟ ଜଣେ ମୋ ବୟସ ସହ ସମାନ ହେବେ। ଉଭୟଙ୍କୁ ଇଂରାଜୀ ଢଙ୍ଗରେ ନମସ୍କାର ଜଣାଇଲୁ, କିନ୍ତୁ ପ୍ରଥମତଃ ସେମାନେ ବୁଝିପାରିନଥିଲେ। ଶେଷରେ ତାଙ୍କ ପଛେ ପଛେ ଆମେ ଯାଇଥିଲୁ। ଯେଉଁ ରାସ୍ତା ଦେଇ ଯାଇଥିଲୁ ସେହି ରାସ୍ତାଟି ଦେଖିବାକୁ କଳା ମଚମଚ ଓ ଏଡ଼େ ସୁନ୍ଦର ଯେ ସେ କଥା କହିହେବନି। ଆମ ପିଟ୍ସବର୍ଗ ବା ନ୍ୟୁୟର୍କର ରାସ୍ତା ଏହା ତୁଳନାରେ କିଛି ନୁହେଁ। ଖୁବ୍ ଭଲ ଭାବରେ ନିରୀକ୍ଷଣ କଲାରୁ ଜଣାପଡ଼ିଲା ଯେ ରାସ୍ତା ଉପରେ ପିଚୁ ଦିଆଯାଏ ନାହିଁ, ଖଣ୍ଡ ଖଣ୍ଡ ଅତି ମସୃଣ କଳାପଥର ଦ୍ୱାରା ରାସ୍ତାଟି ଏପରି ଆଚ୍ଛାଦିତ ଯେ କେହି ଜଣେ ଜାଣିପାରିବନି ରାସ୍ତାଟି ବିଭିନ୍ନ ଖଣ୍ଡ ପଥରରେ ତିଆରି ହୋଇଛି ବୋଲି। ରାସ୍ତାଟି ବିଶେଷ ଓସାରିଆ ନୁହେଁ, ଆମେରିକାର ଗ୍ରାମ୍ୟ ରାସ୍ତା ଭଳି। ଦୁଇ ପାଖରେ ବିରାଟ କୃଷିକ୍ଷେତ୍ର ଥାଏ ଠାଏ ମନୋରମ ଉଦ୍ୟାନ ସ୍ଥାନର ଶୋଭା ଅତ୍ୟଧିକ ବଢ଼ାଇଥାଏ। ଏଠାକାର ଲୋକେ ଆମଠାରୁ ଢେର ସଭ୍ୟ ବୋଲି ଜଣାପଡ଼ୁଛି ଲରା। ସେମାନଙ୍କ ଏହି ଅଭିନବ ରାସ୍ତା ତିଆରି, କୃତ୍ରିମ ବନ ପ୍ରତିଷ୍ଠା ଓ ଏହି କୃଷିକ୍ଷେତ୍ର ଉଦ୍ୟାନ ଏହାର ସ୍ପଷ୍ଟ ପ୍ରମାଣ। ସେମାନଙ୍କ ସଭ୍ୟତାର ଆମଠାରୁ ଢେର ଉଚ୍ଚର ବୋଲି ମୋର ବିଶ୍ୱାସ, ରିଚର୍ଡସନ୍ କହିଥିଲେ। ମଙ୍ଗଳ ଗ୍ରହର ଗୃହଗୁଡ଼ିକ ଆଧୁନିକ ଧରଣରେ ତିଆରି। ଏଠାରେ ଦ୍ୱିତଳ ଓ ତ୍ରିତଳ ପ୍ରାସାଦମାନ ଦେଖିବାକୁ ମିଳିଥାଏ। ପ୍ରାସାଦଗୁଡ଼ିକ ଆଧୁନିକ ରୁଚିରେ ମାର୍ବଲରେ ତିଆରି ଭଳି ଦେଖାଯାଉଥିଲେ ମଧ୍ୟ ପ୍ରକୃତିରେ ତାହା ମାର୍ବଲ ନୁହେଁ, ବରଂ ଏହା ଢଳେଇ କାନ୍ଥ ଅଟେ। କାନ୍ଥଗୁଡ଼ିକର ମୋଟ 6 ଇଞ୍ଚରୁ ବେଶୀ ନୁହେଁ। କାନ୍ଥଗୁଡ଼ିକର ଢଳେଇ ଏଭଳି ହୋଇଛି ଯେ ତାହାର ଦୁଇ ପାଖ ମାର୍ବଲ ଭଳି ଧଳା ଓ ମସୃଣ ଦେଖାଯାଇଥାଏ। ଏଥିପାଇଁ ଗୃହଟି ପୁରାପୁରି ମାର୍ବଲରେ ତିଆରି ଭଳି ଜଣାପଡ଼ିଥାଏ। ଘରର ଫାଟକରେ
ଫଟୋ ଇଲେକ୍ଟ୍ରିକ୍ ସେଲ୍ର ବ୍ୟବହାର ଫଳରେ ତାହା ଆପେ ଆପେ ଖୋଲି ଯାଇଥାଏ। ଘରର ଚଟାଣ ମାର୍ବଲ ଭଳି ଏକ ପଥରରେ ତିଆରି ହୋଇଥାଏ। ଚଟାଣ ଉପରେ ସିଲ୍କରେ ତିଆରି ଏକ ପ୍ରକାର ଗାଲିଚା ବିଛା ଯାଇଥାଏ, ଯାହାକି ଚଟାଣର ସୌନ୍ଦର୍ଯ୍ୟ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଦୁଆର ପାଖରେ ପଡୁଥିବା ପା ପୋଛଟି ମଧ୍ୟ ବିଦ୍ୟୁତ ଚାଳିତ। ଏହା ଉପରେ ଗୋଡ଼ ପକାଇବା କ୍ଷଣି ଗୋଡ଼ ତଳୁ ସବୁ ଧୂଳିମଳି ଚାଞ୍ଚି ହୋଇ ପା ପୋଛରେ ରହିଯାଏ। ସମସ୍ତ ଘର ବାୟୁତାପ ନିୟନ୍ତ୍ରିତ, ଯାହାଫଳରେ ବାହାରର ଥଣ୍ଡା ଘର ଭିତରେ ଜଣାପଡ଼ିନଥାଏ। ଘରର ଆସବାବପତ୍ର ଗୁଡ଼ିକ ମଧ୍ୟ ଆଧୁନିକ ଶୈଳୀରେ ତିଆରି। ଏଠିକାର ଖଟ ଗୁଡ଼ିକ ସ୍ପ୍ରିଂ ଦିଆ, ଏହା ରବର ଗଦି ଠାରୁ ଅଧିକ ନରମ ଅଟେ। ଝରକା, ସ୍କ୍ରିନ୍, ବିଛଣା ଓ ଚାଦର ରୂପେ ବ୍ୟବହାର ହେଉଥିବା କପଡ଼ା ଗୁଡ଼ିକ କାଚରେ ତିଆରି। ଚା ପାଇଁ ବ୍ୟବହୃତ କପ୍ ଗୁଡ଼ିକ ଅଭଙ୍ଗା କୃତିମ ପ୍ରସ୍ତରରେ ତିଆରି, ଯାହାଦ୍ୱାରା କପ୍ରେ ଗରମ ଚା ଢାଳିଲେ ମଧ୍ୟ କପ୍ଟି ବିଶେଷ ଗରମ ହୋଇନଥାଏ। ଟ୍ରେ ଗୁଡ଼ିକ ମଧ୍ୟ କୃତିମ କାଠରେ ତିଆରି। କୃତିମ କାଠ ସମ୍ପର୍କରେ ମୁଁ ପଚାରିବାରୁ ଡକ୍ଟର ରିଚର୍ଡସନ୍ କହିଲେ, ପ୍ରାକୃତିକ କାଠ ଯେ ସବୁବେଳେ ମନ ମୁତାବକ ହୋଇପାରେନି, ଯାବତୀୟ ବାଜ୍ୟ କାଠକୁ ଭାଙ୍ଗି ଯଦି ସୁନ୍ଦର ସୁଦୃଢ଼ କାଠକୁ ପରିବର୍ତ୍ତନ କରାଯାଇପାରେ ତେବେ ତାହା ସ୍ପୃହଣୀୟ ନହେବ କାହିଁକି। ପୁନଶ୍ଚ ସାଧାରଣ କାଠର ନାନାଦି ଦୋଷ ଏହି ସାଂଶ୍ଲେଷିକ କାଠରେ ଯେ ନଥିବ, ବୋଧହୁଏ ଏହିସବୁ କାରଣ ପାଇଁ ସେମାନେ ଏହି କୃତିମ କାଠର ବ୍ୟବହାର କରୁଛନ୍ତି। ଏଠାରେ ଥିବା ବହି ଗୁଡ଼ିକ ଅପେକ୍ଷାକୃତ ଲମ୍ବା ଓ କମ୍ ଓସାରିଆ। ବହିର ଉପର କାରୁକାର୍ଯ୍ୟ ଖର୍ଚ୍ଚିତ ଏକ ପ୍ରକାର କନାରେ ବନ୍ଧାଇ ହୋଇଥାଏ। ଭିତର ପୃଷ୍ଠା ଗୁଡ଼ିକ ବେଶ ମୋଟା, ଖୁବ୍ ସଫା ଓ କାଚ ପରି ମସୃଣ। ଲେଖା ହୋଇଥିବା ଅକ୍ଷର ଗୁଡ଼ିକ ଉଜ୍ଜଳ ନେଳିଆ କାଳିରେ ଲେଖା, ସ୍ଥାନେ ସ୍ଥାନେ ପ୍ରାକୃତିକ ବର୍ଣ୍ଣରେ ନାନା ରୁଚି ଓ ଫଟୋ ଦ୍ୱାରା ସୁସଜ୍ଜିତ ହୋଇଥାଏ। ଶୀତଳ ବିଦ୍ୟୁତର ପ୍ରଦୀପର ବ୍ୟବହାର ଏଠାରେ ଦେଖିବାକୁ ମିଳିଥାଏ। ଏ ସମ୍ପର୍କରେ ଡକ୍ଟର ରିଚର୍ଡସନ୍ ମୋତେ କହିଥିଲେ, ବୁଝିଲ ଲରା, ଏହାର କୌଶଳ ପ୍ରକୃତରେ କ'ଣ ମୁଁ ବି ଭାବି ଠିକ୍ କରିପାରୁନି। ଏହି ପ୍ରଦୀପ ଗୁଡ଼ିକ ହୁଏତ ରାସାୟନିକ ଆଲୋକ ବିକିରଣ କରିଥାଇପାରନ୍ତି, ତା ନହେଲେ ପ୍ରଦୀପରେ ଏହି କାଚରେ ଏପରି ଅଦ୍ଭୁତ ଶକ୍ତି ଥାଇପାରେ ଯାହାଫଳରେ ବତୀ ଭିତରସ୍ଥ ଆଲୋକ ଓ ତାପ ରଶ୍ମି ମଧ୍ୟରେ କେବଳ ଆଲୋକ ରଶ୍ମି ତକ ଛାଣି ହୋଇଆସି ଶୀତଳ ଆଲୋକ ଉପରେ ଦେଖାଯାଉଛି। ବତୀ ଭିତରେ ଯେଉଁ ତାପ ଶକ୍ତି ତକ କେନ୍ଦ୍ରୀଭୂତ ହୁଏ ତାଦ୍ୱାରା ବତୀର ଆଭ୍ୟନ୍ତର ଅତ୍ୟଧିକ ଗରମ ହୋଇଯିବା କଥା। ମୁଁ ଯାହା ଅନୁମାନ କରୁଛି, ବତୀର ଭିତର ତାପ ଶକ୍ତି ଉପର କାଚ ସହିତ ବାଧା ପାଇଁ ଏକ ଅଭିନବ ଉପାୟରେ ଆଲୋକ ଶକ୍ତିକୁ ରୂପାନ୍ତରିତ ହେଉଛି, ଫଳରେ ଏହା ଭିତର ଗରମ ନ ହୋଇ ଥଣ୍ଡା ରହିପାରୁଛି। ଏଠାରେ ଗୃହ ମଧ୍ୟକୁ ବିଦ୍ୟୁତ ସଂଯୋଗ ତାର ଦ୍ୱାରା ହୋଇନଥାଏ, ଏକ ଯନ୍ତ୍ର ସାହାଯ୍ୟରେ ବିନା ତାରରେ ଗୃହକୁ ବିଦ୍ୟୁତ ଯାଇଥାଏ। ରିଚର୍ଡସନ୍ କହିଥିଲେ, ଏ ଯେଉଁ ଯନ୍ତ୍ରଟି ଦେଖୁଛ ଲରା, ସେଥିରୁ ମୋର ମନେ ହେଉଛି ଯେ ଏ ଗୃହରେ ବିଦ୍ୟୁତ ଶକ୍ତି ତାର ସାହାଯ୍ୟରେ ବୋଧହୁଏ ସରବରାହ ହୁଏନି, ହୁଏତ ତାହା କୌଣସି ଅଭିନବ ଉପାୟରେ ଗୃହମାନଙ୍କରେ ସରବରାହ ହୋଇଥାଇପାରେ। ଦେଖୁନାହ, ଏହି ଯନ୍ତ୍ର ଦେହରୁ କେତେକ ଲାଇନ୍ ଘର ଭିତରକୁ ଯାଇଛି, ଅଥଚ ଯନ୍ତ୍ର ଠାରୁ ବାହାରୁ କୌଣସି ବିଦ୍ୟୁତ ତାର ଆସିନି। ତୁମେ ଯାହା କହୁଥିଲ କାନ୍ଥ ଭିତର ଦେଇ ବିଦ୍ୟୁତ ତାର ବିଭିନ୍ନ କୋଠରୀକୁ ଯାଇପାରିଥାଏ, ତାହା ପ୍ରକୃତରେ ସତ।